ସମସ୍ତଙ୍କୁ ନମସ୍କାର। ଆଜି ପ୍ରଭୁ ଆମମାନଙ୍କୁ ଆଉ ଗୋଟେ ସୁଯୋଗ ଦେଲେ। ଆମର ଯୋଉ ବାକ୍ୟ ଧାରାବାହିକ ଭାବରେ ଦେଖୁଅଛୁ, ତାର ଅନ୍ତିମ ଭାଗ ବା ଶେଷ ଭାଗ ଆଜି ଆମେ ଦେଖିବୁ। ଆମେ ଯେତେବେଳେ ଶିକ୍ଷା ପାଉଛୁ, আর କୌଣସି ଉଦ୍ଦେଶ୍ୟ ନାହିଁ ବିତର୍କକୁ ନେବା, আর ଉଦ୍ଦେଶ୍ୟ ହେଲା ସତର୍କ କରାଇବା। আর ଉଦ୍ଦେଶ୍ୟ ନାହିଁ যে ପ୍ରତିଯୋଗିତା କରିବା ବା ପ୍ରତିଦ୍ୱନ୍ଦିତା କରିବା, আর ଉଦ୍ଦେଶ୍ୟ ହେଲା ପ୍ରତିରକ୍ଷା କରିବା। আর ଉଦ୍ଦେଶ୍ୟ ନାହିଁ ଯେ କାହାକୁ ସମାଲୋଚନା କରିବା, କିନ୍ତୁ আর ଉଦ୍ଦେଶ୍ୟ ହେଲା ଆମେ ବାକ୍ୟରୁ ଆଲୋଚନା କରିବା। ତେଣୁ ଆମେ ଯେତେବେଳେ ଶିକ୍ଷା ଶୁଣୁଛୁ, ସତର୍କ ହବୁ, ଆମର ବିଶ୍ୱାସକୁ ପ୍ରତିରକ୍ଷା କରିବୁ ଏବଂ ଆମେ ଆଲୋଚନାରେ ସାମିଲ ହବୁ। ଆମେ ଏ ଗୋଟିଏ ବିଷୟରେ ପରମେଶ୍ୱରଙ୍କର ପୁତ୍ରଗଣ କିଏ ପ୍ରାୟ 4ଟି ସମ୍ବାଦ ଶୁଣି ସାରିଛୁ। ତଥାପି କେତେ କହନ୍ତି ଯେ ଆହୁରି ସ୍ପଷ୍ଟୀକରଣ ଦରକାର। ଜଣେ ତ କହୁଛନ୍ତି ଏଆଇ ଯୁଗରେ କେତେ ସ୍ପଷ୍ଟ ଦରକାର। ତେଣୁ ଆମେ ଆଜି ଶେଷ ଥର ପାଇଁ ଦେଖିବା ଆଉ ସ୍ପଷ୍ଟ ଭାବରେ ଦେଖିବା। ଆମେ এই ଅଂଶକୁ ନିଶ୍ଚିତ ଭାବରେ ସ୍ପଷ୍ଟ ଦେଖିବା। ତେଣୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆଜି ଆମେ ତୁମର ବାକ୍ୟ ଯୋଉଟା ପୁସ୍ତକ 1 ଅଧ୍ୟାୟ 6 ପଦ ଯାହାମାନଙ୍କୁ এই ସବୁ ଆଲୋଚନା ମଧ୍ୟକୁ ଆଣିଛି, ସେ ବାକ୍ୟକୁ ଆମେ ଆଉ ଥରେ ବୁଝିବା ପାଇଁ ଯାଉଛୁ। ତୁମେ ଆମକୁ ଦୟା କର, ଅନୁଗ୍ରହ କର, ଯେପରି ଆମେ ପ୍ରଭୁ ତୁମର ବାକ୍ୟ ସତ୍ୟ ଅଟେ ଆଉ ସତ୍ୟ ବାକ୍ୟକୁ ଆମେ ସ୍ପଷ୍ଟ ଭାବରେ ଜାଣିବୁ ଆଉ ସେଇ ବିଶ୍ୱାସରେ ଠିଆ ହେଇପାରିବୁ। ତୁମେ ବାକ୍ୟ ଲେଖାଇଛ, ବାକ୍ୟର କର୍ତ୍ତା ଅଟ। ତୁମେ ଆମମାନଙ୍କୁ ତୁମର ଆତ୍ମାଙ୍କ ଦ୍ୱାରା କଢାଇ ନିଅ। ଯୀଶୁଙ୍କ ପ୍ରିୟ ନାମରେ ମାଗୁଅଛୁ, ଆମେନ୍। ଆମମାନଙ୍କର ମୂଳ ପ୍ରସଙ୍ଗ ହେଲା ଯେ ଆଜି ପୁସ୍ତକ 6 ଅଧ୍ୟାୟ
2 ଓ 4 ପଦରେ ଲିଖିତ ପରମେଶ୍ୱରଙ୍କ ପୁତ୍ରଗଣ କିଏ? ଅନ୍ୟ ଭାବରେ କହିଲେ ଏ ପୁତ୍ର ଗୁଡା କାହାକୁ ଦର୍ଶାଏ? ଆମମାନେ ସେଇ ବିଷୟ ଦେଖୁଅଛୁ, କିନ୍ତୁ ତା ଦେଖିବା ପୂର୍ବରୁ ଆମମାନେ ଜାଣିବା ଯେ এই ଶିକ୍ଷାର ଆବଶ୍ୟକତା ରହିଛି କି? ଏ ଶିକ୍ଷା ଏକ ଜରୁରୀ ଶିକ୍ଷା କି? ହଁ, ଏହା ଏକ ଜରୁରୀ ଶିକ୍ଷା, ଯେହେତୁ ଆର ପ୍ରଥମ କାରଣ ହଉଛି ଯୀଶୁ ଖ୍ରୀଷ୍ଟ କହିଛନ୍ତି ଲୁକ ତାର 17:27 ଆଉ ମାଥ୍ୟୁ ତାର 24:38 ଯେ ଏଇ ଘଟଣା ପୁନରାବୃତ୍ତି ହେବ। ନଅଙ୍କ ସମୟରେ ଯାହା ଘଟିଥିଲା, ଲଟଙ୍କ ସମୟରେ ଯାହା ଘଟିଥିଲା ତା ଆଉ ଥରେ ଘଟିବ। ତେଣୁ ଆମମାନେ ଏଇ ଶିକ୍ଷା ଶୁଣିବା, ଜାଣିବା ନିହାତି ଜରୁରୀ। ଦ୍ୱିତୀୟ କାରଣ ହେଲା ଅନ୍ୟ ପତ୍ର ଗୁଡାକରେ এই ବିଷୟରେ ମଧ୍ୟ ଶିକ୍ଷା ରହିଛି। ଶେଷ କାଳରେ କଣ ଘଟିବ? ଆମମାନେ ଯେତେବେଳେ ପଢିବୁ 2 ତିମୋଥୀ 4 ଅଧ୍ୟାୟ ତାର 4 ପଦ ବା ଆମମାନେ ପଢିବୁ 3 ଅଧ୍ୟାୟ ତାର 4 ପଦ, ସେଠି ଆମେ ଦେଖିବୁ ଶେଷ କାଳରେ କଣ ଘଟିବ। ଅନେକ ସତ୍ୟ ବାକ୍ୟ ପ୍ରତି ମନୋଯୋଗୀ ହେବେ ନାହିଁ, ଅନେକ ଈଶ୍ୱର ପ୍ରିୟ ହେବେ ନାହିଁ, ସମସ୍ତେ ଲାଳସା ରଖିବେ, ଅଭିଳାଷ ପ୍ରିୟ ହେବେ, ବିଳାସ ପ୍ରିୟ ହେବେ। ତେଣୁ ଏ ଶିକ୍ଷା ଶୁଣିବା ନିହାତି ଜରୁରୀ। ତୃତୀୟ ବିଷୟ ହେଲା କାହିଁକି ଆମେ ଶିଖିବା, କାହିଁକି ଆମେ ଶୁଣିବା? ତାର କାରଣ ହେଲା ଯେ ଆଜି ଅନେକ ଶିକ୍ଷକ ଶିକ୍ଷା ଦଉଛନ୍ତି, ଯୋଉମାନେ ସୋସିଆଲ ମିଡିଆରେ ଶିକ୍ଷା ଦଉଛନ୍ତି ଆଉ ବିଭିନ୍ନ ମାଧ୍ୟମରେ ଶିକ୍ଷା ଦଉଛନ୍ତି, ବିଭିନ୍ନ ସଭା ସମିତିରେ ଶିକ୍ଷା ଦଉଛନ୍ତି। ଅନେକ ମାନ୍ୟଗଣ୍ୟ ଲୋକପ୍ରିୟ ପ୍ରଚାରକ ମାନେ ଯୋଉମାନେ ଚମତ୍କାର ଭାବରେ ଶିକ୍ଷା ଦିଅନ୍ତି ଆଉ ଯୋଉମାନେ ସାଧାରଣ ସେମାନେ ମଧ୍ୟ ଶିକ୍ଷା ଦିଅନ୍ତି, ଆଉ ସେ ଶିକ୍ଷାରେ ମନରେ ଆକର୍ଷିତ ହୁଏ ଆଉ ସେଇ ସମୟରେ ପ୍ରବଞ୍ଚିତ ମଧ୍ୟ ହୁଏ। ତେଣୁ ଆମମାନେ ଏ ଶିକ୍ଷା ଦେବା ନିହାତି ଜରୁରୀ। ଚତୁର୍ଥ କାରଣ ଯେ ସବୁବେଳେ ମଣ୍ଡଳୀ ଭ୍ରାନ୍ତ ଶିକ୍ଷାର ସମ୍ମୁଖୀନ ହଉଛି ଆଉ ତାର କାନ ସେପଟ ରହୁଛି, କାଳେ ସେ ଭୁଲି ନ ଯାଏ, ସେଥିପାଇଁ ଆମମାନେ ଏ ଶିକ୍ଷା ଶୁଣିବା ନିହାତି ଜରୁରୀ ଅଟେ। ଆମମାନେ ଏପର୍ଯ୍ୟନ୍ତ ଦେଖିଛୁ ମୌଳିକ ବିଷୟ ଗୁଡାକ, ସେଗୁଡାକ ହେଲା ଏଇଠି ଲେଖାଯାଇଥିବା ପରମେଶ୍ୱର ପୁତ୍ରଗଣ ସାଧାରଣ ଲୋକ ଅଟନ୍ତି, ଯେହେତୁ ଯୀଶୁ ଖ୍ରୀଷ୍ଟ ନିଜେ ସ୍ୱୟଂ କହିଥିଲେ। ଯୀଶୁ ଖ୍ରୀଷ୍ଟ ଯେ ଅବ୍ରାହ୍ମଙ୍କ ପୂର୍ବରୁ ଥିଲେ, ଲେଖାଯାଏ ଯୀଶୁ ଖ୍ରୀଷ୍ଟ ଆଦ୍ୟରୁ ଥିଲେ, ସେ ଜାଣିଛନ୍ତି ସେମାନେ କିଏ। ତେଣୁ ସେ ସ୍ପଷ୍ଟ ରୂପେ ଆମେ ଯୋଉ ଅଂଶ କହିଲୁ ମାଥ୍ୟୁ ତାର 24:38 ଆଉ ଲୁକ ତାର 17:37 କହିଛନ୍ତି ଲୋକେ ବିବାହ କରିବାରେ ଆଉ ବିବାହ ଦେବାରେ ବ୍ୟସ୍ତ ଥିଲେ, ଭୋଜନ ପାନରେ ବ୍ୟସ୍ତ ଥିଲେ, ଯାହାକି ଆମମାନେ ଆଦି ପୁସ୍ତକ 6:3 ପଦରେ ଦେଖୁ ମନୁଷ୍ୟ ମାଂସ ମାତ୍ର, ମାଂସର ଇଚ୍ଛା, ଶାରୀରିକ ଇଚ୍ଛା, ଭୋଜନ ପାନ, ବ୍ୟଭିଚାର, ଯାହା ସୁନ୍ଦରୀ ତା ପ୍ରତି ଆକର୍ଷିତ ହେବା, ବିବାହ କରିବାକୁ ଲାଗିଲେ ଲେଖା ହେଇଛି, ଯାହା ଈଶ୍ୱରଙ୍କର ବିଧିସଙ୍ଗତ ନୁହେଁ, ଈଶ୍ୱରଙ୍କର ବ୍ୟବସ୍ଥା ରୂପୀ ନୁହେଁ, ଈଶ୍ୱରଙ୍କ ଇଚ୍ଛାର ନୁହେଁ।
ଯାହାକୁ ରୂପପତି ଦେଖିଲେ ତାହାଙ୍କୁ ବିବାହ କଲେ, କରିବାକୁ ଲାଗିଲେ। କିଏ କଲେ? ଲେଖାଯାଉଛି ପରମେଶ୍ୱର ପୁତ୍ରଗଣ। ଅନ୍ୟମାନେ କଲେ ଯାହା ଆସି ନଥାନ୍ତା, ପରମେଶ୍ୱର ପୁତ୍ରଗଣ କଲେ। ସେଥିପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ। ଯୀଶୁଖ୍ରୀଷ୍ଟ ସ୍ପଷ୍ଟ ରୂପେ କହିଲେ ଯେ ଆଦ୍ୟରୁ ଥିଲେ, ଯେ ଅବ୍ରାହ୍ମଙ୍କ ପୂର୍ବରୁ ଥିଲେ। ସେ କହିଲେ ଲୋକେ ବିବାହ କରିବାରେ ଆଉ ବିବାହ ଦେବାରେ ବ୍ୟସ୍ତ ଥିଲେ। ତେଣୁ ଆମମାନେ ଏଇ ଯୁକ୍ତି ବା ଏଇ ବାଇବଲ ର ବାକ୍ୟ ଆଧାରରୁ ଆମେ ଜାଣୁ ଯେ ସେମାନେ ଆମ ପରି ସାଧାରଣ ଲୋକମାନେ ଥିଲେ ଆଉ ସେମାନେ ବିବାହ କଲେ। ଦ୍ୱିତୀୟ ବିଷୟ ଆମେ ଦେଖୁ ଯେ ମଶା ଯେତେବେଳେ ଲେଖୁଛନ୍ତି, ସେ ଲେଖିବା ସମୟରେ ଦୂତ ଆଉ ପୁତ୍ର ଏ ଦୁଇଟାକୁ ଭିନ୍ନ ଭାବରେ ଲେଖନ୍ତି। ଆଦି ପୁସ୍ତକରେ ସେ ଦୂତଙ୍କ ସମ୍ବନ୍ଧରେ ଲେଖିଛନ୍ତି। ଆମମାନେ ଦେଖିପାରିବୁ ଆଦି ପୁସ୍ତକ 28:12, ଆଦି ପୁସ୍ତକ 32:2, ଆଦି ପୁସ୍ତକ 31:11 ଏଇସବୁ ଅଂଶରେ ଦେଖୁ ସେ କହୁଛନ୍ତି ପରମେଶ୍ୱରଙ୍କ ଦୂତଗଣ। ତ ପରମେଶ୍ୱର ଦୂତଗଣ ଆଉ ପରମେଶ୍ୱରଙ୍କ ପୁତ୍ରଗଣ ଭିତରେ ସେ ପାର୍ଥକ୍ୟ ଦର୍ଶାଇଛନ୍ତି, ଭିନ୍ନତା ଦେଖାଇଛନ୍ତି। ତେଣୁ ଆମମାନେ ସ୍ପଷ୍ଟ ହେବାକୁ ହବ ଯେ ଆଦି ପୁସ୍ତକ 6:2 ଆଉ 4 ପଦରେ ଯୋଉ ପରମେଶ୍ୱର ପୁତ୍ରଗଣ ଲେଖାଯାଇଛି, ସେମାନେ ଦୂତ ନୁହନ୍ତି, ସେମାନେ ପରମେଶ୍ୱର ପୁତ୍ରଗଣ ଅଟନ୍ତି। ଆମମାନେ ଦେଖିଲୁ ତାର ତୃତୀୟ ବିଷୟ ଏଭ୍ରି ତାର 1:5 ଆମେ ଆଜି ଗୋଟେ ହିଁ ଦେଖିବା। ଅନେକ ଆମେ ଦେଖିଛୁ ଆମ ପୂର୍ବରୁ, ଅନ୍ୟ ବିଷୟ ଗୁଡା ଶୁଣିଲେ ଆମେ ଜାଣିପାରିବୁ। ତେଣୁ ସେଇଠି ଆମେ ଦେଖିବୁ ଏଭ୍ରି ତାର 1:5 ଯେ ଦୂତ ମାନଙ୍କୁ କେବେ ହେ ଈଶ୍ୱର କଣ କରିନାହାନ୍ତି? ପୁତ୍ର ବୋଲି ସମ୍ବୋଧନ କରିନାହାନ୍ତି। ତେଣୁ ଆଦି ପୁସ୍ତକ 6 ତାର 2 ଆଉ 4ରେ ଲିଖିତ ପୁତ୍ରଗଣ ଦୂତ ନୁହନ୍ତି। ଏଥିରୁ ଆମେ ସ୍ପଷ୍ଟ ହଉଛୁ ଯେ ସେମାନେ ନୁହନ୍ତି। ଚତୁର୍ଥ ବିଷୟ ଆମମାନେ ଦେଖୁ ଯୀଶୁ ସ୍ୱୟଂ କହିଛନ୍ତି ଯେ ଦୂତ ମାନେ ବିବାହ କରନ୍ତି ନାହିଁ। ମାଥ୍ୟୁ 22 ତାର 33, ମାଥ୍ୟୁ 22 ତାର 28 ଆଉ 29 ଗୋଟେ ବିଷୟ ଦେଖୁ, ଭ୍ରାନ୍ତ ନ ହୁଅ। ଏଇ ଗୋଟେ ବିଷୟରେ ଭ୍ରାନ୍ତ ହଉଥିଲେ, ମନେ ରଖିଥିବ। ବିବାହ ହବ ନା ନାହିଁ, ସ୍ୱର୍ଗରେ ବିବାହ ହବ କି ନାହିଁ। ସାଧୁତ ମାନେ ଯେଉଁମାନେ ଦୂତମାନ ବିଷୟରେ ଅସ୍ୱୀକାର କରୁଥିଲେ, ସ୍ୱର୍ଗୀୟ ସମୂହକୁ, ସ୍ୱର୍ଗୀୟ ବିଷୟ ଗୁଡାକୁ ନାସ୍ତି କରୁଥିଲେ, ପୁନରୁତ୍ଥାନକୁ ନାସ୍ତି କରିଥିଲେ, ସେମାନଙ୍କୁ ଯୀଶୁ ଉତ୍ତର ଦଉଛନ୍ତି ଯେ ତୁମେ ଭ୍ରାନ୍ତ ହୁଅ ନାହିଁ। ସେମାନେ କାହିଁକି ଭ୍ରାନ୍ତ ହଉଥିଲେ? ଯେହେତୁ ସେମାନେ ଧର୍ମଶାସ୍ତ୍ରକୁ ଜାଣୁନଥିଲେ, ଯେହେତୁ ସେମାନେ ଈଶ୍ୱର ଶକ୍ତିକୁ ଜାଣୁନଥିଲେ। ତେଣୁ ଆଜି ଆମମାନେ ମଧ୍ୟ ଭ୍ରାନ୍ତ ହବୁ ଯେତେବେଳେ ଆମେ ଧର୍ମଶାସ୍ତ୍ରକୁ ଜାଣିବୁ ନାହିଁ, ଯେତେବେଳେ ଆମେ ଈଶ୍ୱର ଶକ୍ତିକୁ ଆମେ ଜାଣିପାରିବ ନାହିଁ। ତେଣୁ ଆମମାନେ ସ୍ପଷ୍ଟ ହେଇଯାଉ ଯୀଶୁଖ୍ରୀଷ୍ଟଙ୍କ କହିବା ଅନୁସାରେ ସେ ମାଥ୍ୟୁ 22 ଆଉ ଲୁକ ତାର 20 ଅନୁସାରେ ସେ କହନ୍ତି 20:33-36 ଯେ ଦୂତ ମାନେ ବିବାହ କରନ୍ତି ନାହିଁ। ଆଉ ଠିକ ସେ ପ୍ରକାରେ ଯୋଉମାନେ ପୁନରୁତ୍ଥିତ ହେବେ, ପୁନରୁତ୍ଥାନ ସନ୍ତାନ ମାନେ, ଈଶ୍ୱର ସନ୍ତାନ ମାନେ ବିବାହ କରିବେ ନାହିଁ। ତେଣୁ ଏଇଠୁ ଆମେ ଜାଣିପାରୁଛୁ ଯେପରି ଏଭ୍ରି 1:5 ଆଉ ଲୁକରୁ ଜାଣିପାରୁଛୁ, ମାଥ୍ୟୁ ଜାଣିପାରୁଛୁ ଯେ ଦୂତ ମାନେ ବିବାହ କରନ୍ତି ନାହିଁ। ତେଣୁ ଯୋଉମାନେ ବିବାହ କଲେ ଆଦି ପୁସ୍ତକ 6:2 ଆଉ 4ରେ ସେମାନେ
ଦୂତ ନୁହନ୍ତି। ଆମେ ଆଉ ଗୋଟେ ମୌଳିକ ବିଷୟ ଦେଖିପାରିବା। ପଞ୍ଚମ ବିଷୟ ହେଲା ଯେ ଆଜି ପୁସ୍ତକ 6 ଅଧ୍ୟାୟରୁ 8 ଅଧ୍ୟାୟ ପର୍ଯ୍ୟନ୍ତ ଯଦି ଆମେ ପଢୁ, ଥରେ ବି ଦୂତ ଶବ୍ଦ ଲେଖାଯାଇ ନାହିଁ। ଥରେ ବି ଦୂତ ଶବ୍ଦ ଲେଖାଯାଏ ନାହିଁ। ସେଇଠି ଆମେ ଦେଖୁ ମନୁଷ୍ୟ ବିଷୟ ହିଁ ଲେଖାଯାଉଛି। ଆମେ ଜାଣୁ ଯେ କାହିଁକି ପୃଥିବୀ ଦଣ୍ଡିତ ହେଲା, କାହିଁକି ଜଳପ୍ଲାବନ ହେଲା, କାହିଁକି ସମସ୍ତ ପ୍ରାଣୀ ମଲେ। ତାର କାରଣ ହେଲା 6 ଅଧ୍ୟାୟ ତାର 5 ପଦ ଅନନ୍ତର ସଦାନୁଭବ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ। ଏଠି ଲେଖାଯାଉ ନାହିଁ ଦୂତ ମାନଙ୍କର ଦୁଷ୍ଟତା ଅତି ବଡ। ଆଉ ତାର ଅନ୍ତଃକରଣ ଅର୍ଥାତ୍ ମନୁଷ୍ୟର ଅନ୍ତଃକରଣ ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ଦୁଇଟା ବିଷୟ ଆମେ ଦେଖୁ। 3 ପଦରେ ମାଂସ ମାତ୍ର, ଆଉ ଲେଖାଯାଉଛି 5 ପଦରେ ମନ୍ଦ ମାତ୍ର। ମନୁଷ୍ୟକୁ ଲେଖାଯାଉଛି। ମନୁଷ୍ୟ କେବଳ ମାଂସ ମାତ୍ର, ମନୁଷ୍ୟ କେବଳ ମନ୍ଦ ମାତ୍ର। ତେଣୁ ଆମେ ଦେଖିଛୁ ପୂର୍ବ ଭାଗରେ ଯେ ସ୍ପଷ୍ଟ ଭାବରେ ମନୁଷ୍ୟ ବିଷୟରେ କେତେ ଥର ଲେଖାଯାଇଛି। ଆଉ ମନୁଷ୍ୟ ପାପ ହେତୁରୁ ହିଁ ପୃଥିବୀ ଦଣ୍ଡିତ ହେଲା, ଜଳପ୍ଲାବିତ ହେଲା, ଆଉ ସମସ୍ତ ପ୍ରାଣୀ ମଲେ। ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ କହିଲେ ଯେ ଜଳପ୍ଲାବନ ହେଲା ଆଉ ସମସ୍ତେ ବିନାଶ ହେଲେ। ଆମେ ଆଜି ଯୋଉ ଅଂଶ ଦେଖିବୁ ଆଜି, ଆଉ ତାକୁ ଆମେ ସମସ୍ତେ ଭଲ ଭାବରେ ସ୍ପଷ୍ଟ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ଦେଖୁଛନ୍ତି, ସେମାନେ ସ୍ପଷ୍ଟ ହେଇ ଯାଆନ୍ତୁ। ଆଜି ଦେଖିବା ଯେ ପରମେଶ୍ୱର ପୁତ୍ରଗଣ କିଏ। ଆମେ ସମସ୍ତେ ଖୋଲିବା ଆଦି ପୁସ୍ତକରେ ଆମେ 2 ଅଧ୍ୟାୟରୁ 6 ଅଧ୍ୟାୟ ମଧ୍ୟରେ 3ଟି ବଂଶାବଳୀ ଦେବେ। ଆଦି ପୁସ୍ତକ 1ରୁ 6 ନେବା, ସେ ଭିତରେ ଆମେ 3ଟି ବଂଶାବଳୀ ଦେଖୁ। ପ୍ରଥମ ବଂଶାବଳୀ ଆମେ ଦେଖୁ 2 ଅଧ୍ୟାୟ ତାର 4 ପଦରେ। ଯଦି ଓଡ଼ିଆ ବାଇବଲରେ ବଂଶାବଳୀ ଲେଖା ହେଇନାହିଁ, କିନ୍ତୁ ଇଂରାଜୀ ବାଇବଲରେ ବଂଶାବଳୀ ଲେଖାଯାଇଛି। କଣ ଲେଖାଯାଇଛି 4 ପଦରେ? ସୃଷ୍ଟି କାଳରେ ଆକାଶ ମଣ୍ଡଳ ପୃଥିବୀର ବିବରଣ ଏହି। ଏଇଠି ଆମେ ସ୍ପଷ୍ଟ ରୂପେ ଜାଣିବା ଯେ ଗୋଟେ ବଂଶାବଳୀ ମନୁଷ୍ୟର ବଂଶାବଳୀ ପୂର୍ବରୁ ଲେଖାଯାଉଛି। ତେଣୁ ଏଇ ବଂଶାବଳୀକୁ ଆମେ ଅନେକ ବେଖାତିର କରିଦିଅନ୍ତି ବା ଆମେ ଦେଖିବା ପାଇଁ ଚାହିଁ ନଥାଉ। ଏଇଟା ଗୋଟେ ବଂଶାବଳୀ, ଯେହେତୁ ଆମ ବାଇବଲରେ ବିବରଣ ଲେଖା ହେଇଛି, ତେଣୁ ଆମେ ତାକୁ ଗୁରୁତ୍ୱ ଦେଇନଥାଉ। କିନ୍ତୁ ଆଜି ଆମେ ତାର ଗୁରୁତ୍ୱ ଦେଖିବା। ଏଇଠି ଆମେ ଦେଖୁ ଏଇ ବଂଶାବଳୀ କେମିତି ଆରମ୍ଭ ହଉଛି। 4 ପଦରେ ଦ୍ୱିତୀୟ ଭାଗରେ କଣ ଲେଖାଯାଉଛି? ଯେଉଁ ସମୟରେ ସଦାପ୍ରଭୁ ପରମେଶ୍ୱର ଆକାଶ ମଣ୍ଡଳ ପୃଥିବୀ ନିର୍ମାଣ କଲେ। ଆଜି ଆଜି 2:4 ଆମେ ଦେଖୁଛୁ ପରମେଶ୍ୱର ଆକାଶ ମଣ୍ଡଳ ପୃଥିବୀ ନିର୍ମାଣ କଲେ ବା ସୃଷ୍ଟି କଲେ। ଆଉ 5 ପଦରେ ଆମେ ଦେଖୁଛୁ ଲେଖାଯାଉଛି ମନୁଷ୍ୟ ହିଁ ନଥିଲା। ମନୁଷ୍ୟ ହିଁ ନଥିଲା। ତାପରେ ଆମେ ଦେଖୁ 7 ପଦରେ ମନୁଷ୍ୟକୁ ସେ ତିଆରି କଲେ ଆଉ ସେ ଜୀବିତ ପ୍ରାଣୀ ହେଲା। ତାପରେ ଆମେ ଦେଖୁ 8 ପଦରେ ସେଇ ମନୁଷ୍ୟକୁ, ସମସ୍ତେ ବାଇବଲ ଦେଖ, ବାଇବଲ ଦେଖିଲେ ଜାଣିପାରେ, ସେଇ ମନୁଷ୍ୟକୁ ସେ ଏଦନ ଉଦ୍ୟାନରେ ରଖିଲେ। ଆଉ ସେଇ ମନୁଷ୍ୟକୁ ସେ
ସୁସଜ୍ଜିତ କରିବା ପାଇଁ 15 ପଦ ଲେଖାଯାଉଛି ତାକୁ ନିଯୁକ୍ତି ପ୍ରଦାନ କଲେ। ଆଉ ସେଇ ମନୁଷ୍ୟକୁ 16 ପଦ ଲେଖାଯାଉଛି ଆଜ୍ଞା ଦେଲେ। ତାପରେ ତାଙ୍କୁ ଗୋଟେ ଆଦେଶ ବି ଦିଆହେଲା ଯେ ସମସ୍ତ ପଶୁମାନଙ୍କୁ କଣ କର, ନାମ ଦିଅ। ଆଉ ସେ ମନୁଷ୍ୟ ନାମ ଦେଲା। ତାପରେ ଆମେ ଦେଖୁ ଆଉ ଥରେ ଲେଖାଯାଉଛି ଯେ 18 ପଦରେ ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ। ଷଷ୍ଠ ଦିନରେ ମନୁଷ୍ୟ ସୃଷ୍ଟି କରିଥିଲେ। ଏଇ ଦିନରେ ଅନେକ ବିଷୟର ଘଟଣା ଅଛି। ଏ 2 ଲେଖାଯାଉଛି ମନୁଷ୍ୟର ସୃଷ୍ଟି କେମିତି ହଉଛି, ଯୋଉଟା 1:26 ପଦ ଲେଖାଯାଇଛି ତାର ସୃଷ୍ଟିର ବିବରଣ ଆମେ ଦେଖୁଛୁ। ମାନେ ଦେଖୁ ଯେ ତାପରେ ଗୋଟେ ସ୍ତ୍ରୀକୁ ନିର୍ମାଣ କଲେ ଆଉ ତାକୁ ଆଦମ ନିକଟକୁ ଆଣିଲେ। ଆଉ ସେଇ ସମୟରେ ଆଦମ କହୁଛି 23 ପଦରେ, ତହୁ ଆଦମ କହିଲେ, ଏଥର ହେଲା, ଏ ମୋର ଅସ୍ଥିର ଅସ୍ଥି ଓ ମାଂସର ମାଂସ। ଏହାର ନାମ ନାରୀ, ଯେହେତୁ ଏ ନର ଠାରୁ ଜାତ। ନର ଠାରୁ ନିନ୍ଦା ହେଇଛି। ନର ଓ ନାରୀର ସୃଷ୍ଟି ସମ୍ପୂର୍ଣ୍ଣ ହେଲା। ତ ଏଇ ବଂଶାବଳୀରେ ଆମେ ଦେଖୁଛୁ ଗୋଟେ ସୁନ୍ଦର ବିଷୟ। ଏଇ ବଂଶାବଳୀରେ ଗୋଟେ ସୁନ୍ଦର ବିଷୟ ହେଲା 25 ପଦ ଅନୁସାରେ, ଆଦମ ଓ ତାଙ୍କର ଭଜ୍ୟା ଦୁହେଁ ଉଲମ୍ବ ଥିଲେ ହେଁ ସେମାନଙ୍କର ଲଜ୍ଜା ନଥିଲା। ଏଇଟା ମନେ ରଖିବା ଖବର। ଏଇ ବଂଶାବଳୀରେ ଲଜ୍ଜା ନଥିଲା। ଏଇ ବଂଶାବଳୀରେ ପାପ ନଥିଲା। ଯେତେବେଳେ ପାପ ଆସିଲା ଲଜ୍ଜା ଜଣା ପଡିଲା। ଏଟା ସୁନ୍ଦର ବଂଶାବଳୀ, ପ୍ରଥମ ବଂଶାବଳୀ। ଏଇ ବଂଶାବଳୀରେ ପାପ ନଥିଲା, ଲଜ୍ଜା ନଥିଲା, ଭୟ ନଥିଲା, ଉଲଗ୍ନତା ନଥିଲା, ଅଭିଶାପ ନଥିଲା। ଗୋଟେ ସୁନ୍ଦର ସୃଷ୍ଟି। କେତେ ସମୟଟା ଥିଲା ବାଇବଲ ତା ସ୍ପଷ୍ଟ ରୂପେ କହେ ନାହିଁ, କିନ୍ତୁ କିଛି ସମୟ ଥିଲା। ଯେହେତୁ ଆମେ ଜାଣିପାରିବୁ 3 ଅଧ୍ୟାୟରେ, ସଦାପ୍ରଭୁ 3 ଅଧ୍ୟାୟ ତାର 8 ପଦରେ, ତହୁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦା ପ୍ରଭୁ। ଦିନର ଅବସାନ, ଦିନ ଯେତେବେଳେ ଶେଷ ହଉଥିଲା, ସୂର୍ଯ୍ୟର ପ୍ରକୋପ ବା ତେଜ କମି ଯାଉଥିଲା, ପ୍ରଭୁ ଏଦନ ଉଦ୍ୟାନକୁ ଆସୁଥିଲେ, ଆଦମ ସହିତ ଗମନାଗମନ କରୁଥିଲେ। କେତେ ସୁନ୍ଦର ଥିଲା ଏଦନ ଉଦ୍ୟାନ। ଲଜ୍ଜା ନଥିଲା, ଭୟ ନଥିଲା। ସବୁ ପଶୁମାନେ ଥିଲେ, ତଥାପି ଭୟ ନଥିଲା। ଆଉ ବହୁତ ସୁନ୍ଦର ଭାବରେ ଜୀବନ ଅତିବାହିତ ହଉଥିଲା। ପରମେଶ୍ୱର ଆସୁଥିଲେ, ଗମନାଗମନ କରୁଥିଲେ। କିନ୍ତୁ ଯୋଉ ଦିନ ଆଦମ ଫଳ ଖାଇଲା, ସେଇଦିନ ଯେତେବେଳେ ପ୍ରଭୁ ଆସିଲେ, ସେଇ ସମୟରେ ଆଦମ ଲୁଚିଲା, ଡିମ୍ବିରି ପତ୍ର ସିଲା, ଆଉ ସେ ତାକୁ ବସ୍ତ୍ର ଉପରେ ପରିଧାନ ଗଲା। କିନ୍ତୁ ପ୍ରଭୁ ତାର ବସ୍ତ୍ର ବଦଳାଇ ଦେଲେ। ଆଉ ଆମେ ଯଦି ଦେଖୁ 8 ପଦରେ, ସେମାନେ ବୃକ୍ଷ ମଧ୍ୟରେ ଲୁଚିଲେ ଲେଖାଯାଇଛି। ସେଇଦିନରୁ ମନୁଷ୍ୟ ଲୁଚିଗଲା। ଏଠି ମନେ ରଖିବେ ପ୍ରିୟ ମଣ୍ଡଳୀ, ଭାଇ ଭଉଣୀ ମାନେ, ଏଠି ଆମେ ମନେ ରଖିବା ଯେ ଭେର୍ ଇଜ୍ ଗଡ୍ ନାହିଁ, ଭେର୍ ଇଜ୍ ମ୍ୟାନ୍। ଈଶ୍ୱର ଲୁଚି ନାହାନ୍ତି। ତେଣୁ ଆମେ ଭେର୍ ଇଜ୍ ଗଡ୍ କହିପାରିବା ନାହିଁ। ଏଠି ଆମେ ଦେଖୁ ବାଇବଲ କହେ ମନୁଷ୍ୟ ଲୁଚିଲା। ତେଣୁ ଆମେ ଦେଖୁଛୁ ଏଇ ପ୍ରଥମ ବଂଶାବଳୀ ଗୋଟେ ନିଷ୍ପାପ, ନିର୍ଦ୍ଦୋଷ, ନିଷ୍କଳଙ୍କ ବଂଶାବଳୀ ଥିଲା। ଯେତେବେଳେ ପାପ ଆସିଲା, ଆମେ ଆଉ 2ଟା ବଂଶାବଳୀ ପରବର୍ତ୍ତୀ ଅବସରରେ ଦେଖିପାରୁ। ତ ଆଜି ଆମେ ଦେଖିବୁ 5 ଅଧ୍ୟାୟ। ସେଠି ଲେଖାଯାଉଛି 5 ଅଧ୍ୟାୟ ଦେଖନ୍ତୁ 1 ପଦରେ,
ଆଦମର ବଂଶାବଳୀର ଏଇଟା ଆଦମର ବଂଶାବଳୀ। ସେଇଟା କାହାର ବଂଶାବଳୀ ଥିଲା? ଆକାଶ ମଣ୍ଡଳ ପୃଥିବୀର ବଂଶାବଳୀ ଥିଲା 2 ଅଧ୍ୟାୟଟା। କିନ୍ତୁ 5 ଅଧ୍ୟାୟ ହେଲା ଆଦମର ବଂଶାବଳୀ। ସମସ୍ତେ ମନ ଦେଇ ଶୁଣ, ଏଇଟା ହେଲା ଆଦମର ବଂଶାବଳୀ। ଏ ଆଦମର ବଂଶାବଳୀ ଆମେ ଦେଖୁ କେମିତି ଆରମ୍ଭ ହଉଛି। ଆଦମର ବଂଶାବଳୀ ଏଇଠି ଦେଖୁ ଯେ ଈଶ୍ୱର ଠାରୁ ଆରମ୍ଭ ହଉଛି। ଈଶ୍ୱର ଠାରୁ ଆରମ୍ଭ ହଉଛି। ଈଶ୍ୱରଙ୍କର ସାଦୃଶ୍ୟରେ ମନୁଷ୍ୟ ତିଆରି ହେଇଥିଲା। ଏବେ ଆକୁ ବୁଝିବା ପାଇଁ ଆମେ ଦେଖିବା ଯୋଉ ପରମେଶ୍ୱରଙ୍କର ପୁତ୍ରଗଣ ଲେଖାଯାଇଛି, ଏମାନେ ସେଇମାନେ। ଅନେକ ଯୋଉଟା ସେଥୀୟ ବୋଲି କହନ୍ତି, ମୁଁ ତାକୁ କହୁଛି ଆଦମୀୟ, ଆଦମାଇସ୍, ଆଦମୀୟ। ଆଦମ ବିଷୟରେ ଆମେ ଦେଖିବା ଯୋଉଠିକି ନୂତନ ନିୟମରେ ସ୍ପଷ୍ଟ କରାଯାଏ। ଲୁକ ତାର 3 ଅଧ୍ୟାୟ, ଲୁକ ତାର 3 ଅଧ୍ୟାୟ 38 ପଦ, ଲୁକ ତାର 3 ଅଧ୍ୟାୟ 38 ପଦ। କେନାନ ଏନୋସଙ୍କ ପୁତ୍ର, ଏନୋସ ସେଥଙ୍କ ପୁତ୍ର, ସେଥ ଆଦମଙ୍କ ପୁତ୍ର, ଆଦମ ଈଶ୍ୱରଙ୍କ ପୁତ୍ର। ଆଦମ ଈଶ୍ୱରଙ୍କ ପୁତ୍ର। ତେଣୁ ଆମେ ଯେତେବେଳେ ଦେଖୁଛୁ ଆଦି ପୁସ୍ତକ 5 ତାର 1ରେ ଆଦମର ବଂଶାବଳୀ, ସେଠି ଆମେ ଏଇଟା ଯଦି ଆମେ ଏଇ ଅଂଶକୁ ସେଠି ନେଉ, ତେବେ ଆମେ ଜାଣିପାରିବୁ ଆଦମ ହଉଛି ଈଶ୍ୱରଙ୍କ ପୁତ୍ର। ଯେହେତୁ ଆଦମ ଈଶ୍ୱରଙ୍କ ପୁତ୍ର, ସେଇଟା ହେଲା ପରମେଶ୍ୱର ପୁତ୍ରଗଣର ଲାଇନ ବା ପରମେଶ୍ୱର ପୁତ୍ରଗଣର ବଂଶାବଳୀ। ଆମେ ଏଇଠି ଆମେ ଆଜି ନିଜେ ଘରେ ପଢିବେ, ଯେମିତି ସେଠି ଗୋଟେ ବଂଶାବଳୀ ଅଛି। ସେଇ ବଂଶାବଳୀରେ ଯେମିତି ଲେଖା ଯାଉଛି, ସମସ୍ତେ ମନେ ରଖିବେ, ସେଇ ବଂଶାବଳୀ ଲେଖା ଯାଉଛି। ଆମେ ଦେଖିପାରିବା ସେ ବଂଶାବଳୀରେ ବହୁତ ସୁନ୍ଦର ଭାବରେ ଜଣକ ପରେ ଜଣେ ଲେଖା ଯାଉଛି। ପ୍ରଥମ ଆମେ ଦେଖୁ এই ବଂଶାବଳୀ 5 ଅଧ୍ୟାୟ ରେ ସମସ୍ତେ ଲେଖନ୍ତି 5 ଅଧ୍ୟାୟ 3 ପଦରେ ସେଥ ବୋଲି ଲେଖା ହେଇଛି, ଆଉ 4 ଅଧ୍ୟାୟ 26 ପଦରେ ଶେଷ ଲେଖା ହଉଛି। ଏଠି ଭଲ ଭାବେ ଲକ୍ଷ୍ୟ କରିବେ, 5 ଅଧ୍ୟାୟ 3 ପଦ ଆଉ 4 ଅଧ୍ୟାୟ 26 ପଦ। ଆମେ ଦେଖୁ ସେଥର ନାଁ ଉଲ୍ଲେଖ ଅଛି। ଆଦମର ପୁତ୍ର ହେଲା ସେଥ। କିନ୍ତୁ ଆଦମର 2ଟା ପୁତ୍ର ଥିଲେ। ପ୍ରଥମରେ କଇନ ଆଉ ହେବଲ। ଆଉ ଏଇଠି ଯେହେତୁ ହେବଲ ମରିଯାଇଛି, କଇନ ଆଉ ସ୍ଥାନ ପାଉନାହିଁ। ସେ ପରମେଶ୍ୱର ପୁତ୍ରଗଣର ବଂଶାବଳୀରେ ନାହିଁ, ବା ସେଇ ଲାଇନରେ, ସେଇ ରେଖାରେ, ସେଇ ଅଂଶରେ ସେ ନାହିଁ। ସେଟା ଆମେ ଦେଖୁ ସେମାନେ ପରମେଶ୍ୱର ସାଦୃଶ୍ୟରେ ନିର୍ମିତ ହେଲେ, ତାପରେ ଆଦମ ସାଦୃଶ୍ୟରେ ନିର୍ମିତ ହେଲେ। ତ ଆମେ ଜାଣିବାକୁ ହବ ଲୁକ 3 ଅଧ୍ୟାୟ 38, ଆଉ ଏଇଟା ଯଦି ଦେଖୁ, ମୁଁ ସମସ୍ତେ ଦେଖ, ଆମେ ଯେତେବେଳେ ତମେ ଏଇ ଆଦି ପୁସ୍ତକ ଦେଖୁଥା, ଆମେ ଆଦି ପୁସ୍ତକ ଯେତେବେଳେ ଦେଖୁଛୁ, ମୁଁ ଲୁକ 4କୁ ଆମେ ତଳରୁ ଦେଖିବା, ତଳରୁ ଦେଖିବା ଯେ ଲେଖା ଯାଉଛି ଆଦମ ଈଶ୍ୱରଙ୍କ ପୁତ୍ର। ତାରପରେ ଲେଖା ଯାଉଛି ସେଥ ଆଦମଙ୍କ ପୁତ୍ର। ତେଣୁ ଏଇଠି ବି ଦେଖିପାରିବ 5 ଅଧ୍ୟାୟରେ ଆଦମର ପୁତ୍ର କିଏ? ସେଥ। ଆଦମ ପରମେଶ୍ୱର ସାଦୃଶ୍ୟ ନିର୍ମିତ ହେଇଥିଲା। ଏଇଠି ଲେଖା ଯାଉଛି ପରମେଶ୍ୱର ପୁତ୍ର ଗଣ ଲେଖା ହେଇଛି। ତେଣୁ ଏଇଠୁ ଯଦି ଆମେ ଉପର ଆଡକୁ ଯାଉ, ଲୁକ 3 ଅଧ୍ୟାୟ 38 ର ଉପରକୁ ଯାଉ, ଦେଖୁ ଉପରକୁ ଯିବା, ମାନେ 38 କୁ ଉପରକୁ ନେବା,
ଆଦମ ପୁତ୍ର ସେଥ, ସେଥର ପୁତ୍ର ଏନସ, ଏନସ ପୁତ୍ର କେନାନ, କେନାନ ପୁତ୍ର ମହଲେଲ, ମହଲେଲ ପୁତ୍ର ଜେରଦ, ଜେରଦ ପୁତ୍ର ହନକ, ହନକ ପୁତ୍ର ମଥୁସାଲ, ମଥୁସାଲ ପୁତ୍ର ଲେମକ, ଲେମକ ପୁତ୍ର ନହ। ଆଉ ନହର ପୁତ୍ର ଆମେ ତାର ତିର ସେମ ହାମ ଜାଫେ ଦେଖ, କିନ୍ତୁ ସେଠି ସେମକୁ ରଖା ହେଲା। ତେଣୁ ମନେ ରଖ, ଏଇଠି ଆମେ ଦେଖୁଛୁ ତଳୁ ଉପରକୁ ଯାଉଛି, ଆଉ ସେଇଠି କଣ ହଉଛି ଉପରୁ ତଳକୁ ଆସୁଛି। ଭଲ ଲକ୍ଷ୍ୟ କରୁ, ସେଠି ଉପରୁ ତଳକୁ ଆସୁଛି ପରମେଶ୍ୱର, ତାପରେ ଆଦମ, ତାପରେ ସେଥ, ଆମେ ତଳେ ଇନସ ତଳକୁ ଦେଖୁଛୁ। ତେଣୁ ଆମମାନେ ମନେ ରଖିବା ହବ, ଲୋକ ଯେତେବେଳେ ଲେଖୁଛନ୍ତି ପବିତ୍ର ଆତ୍ମା ଶକ୍ତିରେ ଲେଖୁଛନ୍ତି, ଆଶ୍ଵଷ୍ଟ କରିଦଉଛନ୍ତି ଯେ ଆଦମ ହଉଛନ୍ତି ଈଶ୍ୱରଙ୍କ ପୁତ୍ର। ତେଣୁ ଏଇଟା ପୁତ୍ର ଗଣର ଲାଇନ। ତେଣୁ ଆଜି ପୁସ୍ତକ 6 ଅଧ୍ୟାୟ 2 ଆଉ 4 ଲେଖାଯାଇଥିବା ପରମେଶ୍ୱର ପୁତ୍ର ଗଣ ହେଲେ ଆଦମ ଠାରୁ ଆସିଥିବା ପୁତ୍ର ମାନେ, ଆଦମ ଠାରୁ ଆସିଥିବା ପୁତ୍ର ମାନେ। ଏଇଟା ମାନେ ସ୍ପଷ୍ଟ ହେବା ଫଳ, ଯୋଉଠି କାହାର ସ୍ଥାନ ନାହିଁ, କଇନର ସ୍ଥାନ ନାହିଁ, କଇନ ସେଠି ସ୍ଥାନ ପାଇଲା ନାହିଁ, କଇନକୁ ପୁତ୍ର ବୋଲି ଡକା ନେଲା ନାହିଁ। ତାର ଅନେକ କାରଣ ଆମମାନେ ବାଇବଲରେ ଦେଖୁ ଯେ କାହିଁକି ତାକୁ କୁହାଗଲା ନାହିଁ। ଆମମାନେ ଦେଖିପାରିବା 4 ଅଧ୍ୟାୟ ସମସ୍ତେ ଦେଖୁ, ଯେତେବେଳେ ଦୁଇ ଭାଇ ବଳି ଉତ୍ସର୍ଗ କରୁଛନ୍ତି, ଦୁଇ ଭାଇ ବଳି ଉତ୍ସର୍ଗ କରୁଛନ୍ତି, ଜଣଙ୍କର ଗ୍ରହଣ ହଉଛି ଆଉ ଜଣଙ୍କର ଗ୍ରହଣ ହଉନାହିଁ। କିନ୍ତୁ ବାଇବଲ ଯେମିତି ଲେଖା ହେଇଛି ଆମମାନେ ସେଇଟା ଦେଖିବା, ବହୁତ ସୁନ୍ଦର ଭାବରେ ଲେଖା ଯାଉଛି ଯେ 4 ପଦରେ ସଦାପ୍ରଭୁ ହେବନ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ। ଭଲ ପଡ, ତାପରେ ଲେଖା 5 ପଦରେ କଇନ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ତେଣୁ ମନେ ରଖିବ, ପ୍ରଭୁ କେବଳ ନୈବେଦ୍ୟକୁ ଦେଖନ୍ତି ନାହିଁ, ଆଜି ଆମେ ଯୋଉ ଦାନ ଆଣିକି ଦଉଛୁ ସେଇଟା ଦେଖନ୍ତି ନାହିଁ, ଆମମାନଙ୍କୁ ଦେଖନ୍ତି, ମତେ ଦେଖନ୍ତି। ମୁଁ କେତେ ଦଉଛି, କଣ ଦଉଛି, ସେଇଟା ପ୍ରଭୁଙ୍କର ଦୃଷ୍ଟିରେ ନଥାଏ। ତେଣୁ ଏଠି ଲେଖା ଯାଉଛି ମନୁଷ୍ୟକୁ ଦେଖୁଛନ୍ତି ଆଉ ମନୁଷ୍ୟ ଦେଖୁଛନ୍ତି, ଦୁଇଟା ବିଷୟକୁ ସେ ଦେଖନ୍ତି ଆଉ ଦୁଇଟାକୁ ଗ୍ରହଣ କରନ୍ତି। ତେଣୁ କଇନକୁ ଆଉ ତାର ନୈବେଦ୍ୟକୁ ପ୍ରଭୁ କଣ କଲେ? ଗ୍ରହଣ କଲେ ନାହିଁ। କିନ୍ତୁ ହେବଲ ଆଉ ତାର ବାହୁଡି ବଳି କଣ କଲେ? ଗ୍ରହଣ କଲେ। ଆମମାନେ ଦାନ ଦେଲା ବେଳେ ଜାଗ୍ରତ ହବ, ଖାଲି ଆମେ ସେ ଟଙ୍କାକୁ ଦେଖେଇବୁ ନାହିଁ। ପ୍ରଭୁ ଏଇଟା ହିଁ ଗ୍ରହଣ କରନ୍ତି ନାହିଁ, ମତେ ଦେଖନ୍ତି ଆଉ ମତେ ଗ୍ରହଣ କରନ୍ତି। ତାପରେ ଦେଖୁ କଇନ କଣ ହେଲା? କ୍ରୋଧ କଲା, ଆପଣା ଭାଇ ଉପରେ କ୍ରୋଧ କଲା, 5 ପଦ ଲେଖା ଯାଉଛି। ତାପରେ ଆମମାନେ 7 ପଦରେ ଦେଖିବା, 7 ପଦକୁ ଟିକେ ଭଲ ଭାବେ ପଢନ୍ତୁ। ଏଇଟା ଆଉ ଗୋଟେ ବଂଶାବଳୀ ଆମେ ଦେଖୁଛୁ। ପ୍ରଥମ ବଂଶାବଳୀ ଦେଖିବୁ ଆଜି 2 ଅଧ୍ୟାୟ, ଆଉ ଆଦି ପୁସ୍ତକ 5, ଏଟା ତୃତୀୟ ବଂଶାବଳୀ ଆମେ ଦେଖିବା ପାଇଁ ଯାଉଛୁ। 7 ପଦ, ସତ୍କର୍ମ କଲେ କି ତୁମେ ଉର୍ଦ୍ଧ୍ୱମୁଖ ହେବ ନାହିଁ, ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ। ତୁମ ପ୍ରତି ତାହାର ବାସନା ରହିବ, ମାତ୍ର ତୁମେ ତାହା ଉପରେ କର୍ତ୍ତୃତ୍ୱ କରିବ। ଏଟା ମାରିବା ପୂର୍ବରୁ ପ୍ରଭୁ ତାକୁ ସତର୍କ କରାଉଛନ୍ତି, ଦେଖ ପାପ ଜଗିଛି, କିନ୍ତୁ ପାପକୁ ତୁ କଣ କରିପାରିବୁ? କର୍ତ୍ତୃତ୍ୱ କରିପାରିବୁ। ଏଇଟା ମନେ ରଖ, ବଡ ସୁଯୋଗ। ଯେତେବେଳେ ସେ କ୍ରୋଧ କରୁଛି, ତାକୁ କ୍ରୋଧରୁ ଅଟକାଇବା ପାଇଁ ପ୍ରଭୁ ତାକୁ ଗୋଟେ ସୁଯୋଗ ଦଉଛନ୍ତି ଆଉ ଚେତନା ଦଉଛନ୍ତି ଯେ ପାପ ତତେ କର୍ତ୍ତୃତ୍ୱ କରିବ ନାହିଁ, ବରଂ ତୁ ପାପକୁ କର୍ତ୍ତୃତ୍ୱ। କିନ୍ତୁ ସେଠି କଇନ କଣ ହେଲା? ନାହିଁ ମାନିଲା, ବରଂ କଣ ହେଲା?
ପାପ କଇନକୁ କର୍ତ୍ତୃତ୍ୱ କଲା। ପାପ କଇନକୁ କର୍ତ୍ତୃତ୍ୱ କଲା, ଏପରି କର୍ତ୍ତୃତ୍ୱ କଲା ଯେ ନିଜ ଭାଇକୁ କଥା ହେବା ଛଳରେ ବଧ କରିଦେଲା। ତେଣୁ ଆମମାନେ ଜାଣିବାକୁ ହବ ଯେ ପ୍ରଭୁ ଯେପରି ଜଳପ୍ଲାବନ ସମୟରେ 120 ବର୍ଷ ସମୟ ଦେଲେ, ଏଇଠି ମଧ୍ୟ କଇନକୁ ସମୟ ଦଉଛନ୍ତି ମନ ପରିବର୍ତ୍ତନ କରିବା ପାଇଁ। ତାପରେ ଆମମାନେ ନ ବଧ ପଡିବା। ଅନନ୍ତର ସଦାପ୍ରଭୁ କଇନକୁ ପଚାରିଲେ, ତୁମ୍ଭ ଭାଇ ହେବଲ କେଉଁଠାରେ? ସେ କହିଲେ, ମୁଁ ଜାଣେ ନାହିଁ। ମୁଁ କଣ ମୋ ଭାଇର ରକ୍ଷକ? ଏଇଟା ଦେଖୁଛୁ ଆଉ ଗୋଟେ ସୁଯୋଗ, ତ ଭାଇ କେଉଁଠାରେ? ସେ କହିଥାନ୍ତା ମୋ ଭାଇକୁ ମୁଁ ମାରିଦେଲି। ଯେମିତି ଆମେ ଦେଖୁ ଲେମ ତାର 4:23 କହୁଛନ୍ତି ମୁଁ ମାରିଦେଲି ବୋଲି, ଏବେ କହିପାରିଥାନ୍ତା, କିନ୍ତୁ କହିଲା ନାହିଁ, ଲୁଚାଇଲା, ବରଂ ଯୁକ୍ତି କଲା, ମୁଁ କଣ ମୋ ଭାଇର ରକ୍ଷକ? ଏଇଠି ଆମମାନେ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ୟ କରିବା ହବ ଯେ କଇନର ବଡିକୁ କାହିଁକି ପ୍ରଭୁ ଅଗ୍ରାହ୍ୟ କଲେ, ବା କଇନର ନୈବେଦ୍ୟକୁ କାହିଁକି ଅଗ୍ରାହ୍ୟ କଲେ? ପ୍ରଥମ କାରଣ ଆମମାନେ ଦେଖିବା ଏଭ୍ରି ତାର 11 ଅଧ୍ୟାୟ, ଏଭ୍ରି ତାର 11 ଅଧ୍ୟାୟ 4 ପଦ। ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କଇନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଓ ତଦ୍ୱାରା ହେବଲ ଠାରେ କଣ ଥିଲା? ବିଶ୍ୱାସ ଥିଲା। କଇନ ଠାରେ ବିଶ୍ୱାସ ନଥିଲା। ଉତ୍କୃଷ୍ଟ ବଳି ଉତ୍ସର୍ଗ କରିବାକୁ ହେଲେ ବିଶ୍ୱାସ ଆବଶ୍ୟକ। ଆମେ ବିଶ୍ୱାସ କରି ଲେଖା ହଉଛି ଧାର୍ମିକ ଗଣିତ ସେ ହେଲା। ମୁଁ ଜଣେ ପ୍ରଭୁ ଯୀଶୁ ବିଶ୍ୱାସ କରେ, ମୁଁ ଧାର୍ମିକ ଗଣିତ ହୁଏ। ହେବଲ ସେଠି ସେ ବିଶ୍ୱାସ କଲା, ଧାର୍ମିକ ଗଣିତ ହେଲା, ଆଉ ସେ ବଳି ଉତ୍ସର୍ଗ ଗଲା। ତାର ବଳିରେ ଧାର୍ମିକତା ଅଛି, ତା ବଳିରେ ବିଶ୍ୱାସ ଅଛି। କିନ୍ତୁ କଇନର ନୈବେଦ୍ୟ ଉତ୍ସର୍ଗରେ ଆମେ ଦେଖୁଛୁ ବିଶ୍ୱାସ ନାହିଁ। ଆମମାନେ ପ୍ରଥମ ଜହନ ତାର 3 ଅଧ୍ୟାୟ, ପ୍ରଥମ ଜହନ ତାର 3 ଅଧ୍ୟାୟ ସମସ୍ତେ ଦେଖ 10 ପଢିବା। ଏଥିରେ କିଏ ଈଶ୍ୱରଙ୍କ ସନ୍ତାନ ଓ କିଏ ଶୟତାନର ସନ୍ତାନ ଏହା ପ୍ରକାଶିତ ହୁଏ। ଏଇଟା ଆମେ ଜାଣିବା ଖାମୁ। ଆଦି ପୁସ୍ତକ 6:2-4 କିଏ ପରମେଶ୍ୱରଙ୍କ ପୁତ୍ର ଗଣ ଆଉ କିଏ ଶୈତାନର ପୁତ୍ର ଗଣ ଜଣା ପଡିଯିବ। ଆମମାନେ ସେଇଠି ଯେମିତି ଜାଣୁଛୁ ମନୁଷ୍ୟର କଲ୍ୟାଣ ଲେଖା ହେଇଛି, ଆମେ ଜାଣିପାରିବା, ପ୍ରଭେଦ କରିବା, ପ୍ରକାଶିତ ହୁଏ। ବାଇବଲ ପ୍ରକାଶ କରିଛି ସେମାନେ କିଏ। ତେଣୁ ଏଇଠି ଆମେ ଦେଖୁ ଲେଖା ଯାଉଛି 10 ପଦରେ, ଯେ କେହି ଧର୍ମାଚରଣ କରେ ନାହିଁ କିମ୍ବା ଆପଣା ଭାଇକୁ ପ୍ରେମ କରେ ନାହିଁ। ଧର୍ମର ଆଚରଣ ଅର୍ଥାତ୍ ଭାଇକୁ ପ୍ରେମ କରିବା। ଆମେ ଯଦି ଅନ୍ୟକୁ ପ୍ରେମ କରୁ ତେବେ ଆମେ ଧାର୍ମିକତାର ଆଚରଣ କରୁ। ଭଲ ବାଇବଲ ପଢ। ଆମେ ଘରେ ଅଛୁ, ବାଇବଲ ପଢିବା ଦ୍ୱାରା ଆମେ ଧାର୍ମିକତା ଆଚରଣ ଦେଖାଇ ପାରିବୁ ନାହିଁ। ନିଜ ଭାଇକୁ ପ୍ରେମ କରିବା ଦ୍ୱାରା ଏଠି ଭଲ ସ୍ପଷ୍ଟ ରୂପେ ଆମେ ଯେତେବେଳେ କିଛି ଅଛୁ ଆମମାନେ ଦେଖିବାକୁ ହବ ଯେ କଇନ ଠାରେ ଭାତୃ ପ୍ରେମ ନଥିଲା। ଆମମାନେ ତାର 12 ପଦ ପଢିବା। ବାପାତ୍ମାର ସନ୍ତାନ ସେ କଇନ, ତାହା 10 ପଦ ଅନୁସାରେ ଶୈତାନ ସନ୍ତାନ, ଆଉ 12 ପଦରେ ପାପାତ୍ମାର ସନ୍ତାନ। କଇନ ହଉଛି ଶୈତାନର ସନ୍ତାନ, କଇନ ହଉଛି ପାପାତ୍ମାର ସନ୍ତାନ। ଆମମାନେ ଦେଖିବା ସେ 12 ପଦ ଆଗକୁ ପଢିବା। ତାହାପରି ହୁଅ ନାହିଁ। ସେ ଆପଣା ଭାଇକୁ ବଧ କଲା
ଆଉ ସେ ତାହାକୁ କାହିଁକି ବଧ କଲା? କାରଣ ଏହି ଯେ ତାହାର କାର୍ଯ୍ୟ ପାପମୟ। ତାର କାର୍ଯ୍ୟ ପାପମୟ ଥିଲା। ତେଣୁ ଆମେ ଦେଖୁଛୁ ପ୍ରଥମ ବଂଶାବଳୀରେ 2 ଅଧ୍ୟାୟରେ ନିର୍ଦ୍ଦୋଷ ବାପ ନଥିଲା। ଆମେ ଦେଖୁଛୁ ଆଦମର ବଂଶାବଳୀରେ ପାପ ଅଛି, କିନ୍ତୁ ସେମାନେ ପରମେଶ୍ୱରଙ୍କର ପୁତ୍ରଗଣ। କାହିଁକି? ତାଙ୍କ ଲାଇନରେ ଆମେ ଦେଖିଲୁ ସେତେବେଳେ ସମୟରେ ପ୍ରାର୍ଥନା ଥିଲା। କୈନକ ସମୟରେ ହନକଙ୍କ ସମୟରେ ସେ ପରମେଶ୍ୱର ସହିତ ଗମନାଗମନ କରୁଛନ୍ତି। ଆଉ ହନକ ମଧ୍ୟ ଜଣେ ଭାବବାଦୀ ଥିଲେ। ତାପରେ ଆମେ ଶେଷରେ ଦେଖୁ ଲେମକର ସେ କହୁଛି ସେମାନେ ସଦାର ଉପରେ ନିର୍ଭର କରୁଥିଲେ। ମାନେ 5 ଅଧ୍ୟାୟ ଦେଖିପାରିବୁ, 5 ଅଧ୍ୟାୟ ତାର 29 ପଦରେ ଯେହେତୁ ଯେହେତୁ ସେ କହିଲେ, ସଦାପ୍ରଭୁଙ୍କ ଦ୍ୱାରା ଅଭିଷିକ୍ତ ଭୂମିରେ ଆମମାନଙ୍କର ଶ୍ରମ ଓ ହସ୍ତର କ୍ଲେଶ ବିଷୟରେ ଏ ଆମମାନଙ୍କର ସନ୍ତାନ ସାନ୍ତ୍ୱନା ଜନ୍ମାଇବ। ଜନ୍ମାଇବ। ତେଣୁକି ଆମେ କଣ ଦେଖୁଛୁ? ଲେମକ ସଦାପ୍ରଭୁଙ୍କ ବିଷୟରେ କହୁଛନ୍ତି। ଏଇ ଲାଇନରେ ପରମେଶ୍ୱର ସଦାପ୍ରଭୁ, ପ୍ରାର୍ଥନା, ଭାବବାଣୀ ସବୁ ଅଛି, ଯେମିତି ସେମାନେ ପରମେଶ୍ୱର ପୁତ୍ରଗଣ। ତେଣୁ ଆମେ ଏଠି ଦେଖୁଛୁ, ଆମେ ଲକ୍ଷ୍ୟ କରୁଛୁ ଯେ କୟିନ ତାର ଯୋଉ ଉତ୍ସର୍ଗ କଲା ସେଇଠି ବିଶ୍ୱାସ ନଥିଲା, ପ୍ରେମ ନଥିଲା। ଏ ଦୁଇଟା ମୂଳ ବିଷୟ ଦରକାର ଥିଲା, ନଥିଲା। ସେ ପରମ୍ପରା ଭାବରେ ସେ ଉତ୍ସର୍ଗ କରିବା ପାଇଁ ଇଚ୍ଛା କରିଛି, ନିଜକୁ ପ୍ରଭୁ ହସ୍ତରେ ସମର୍ପଣ କରିନାହିଁ। ସେ ବଳିକୁ ହିଁ ସମର୍ପଣ କରୁଛି, ସେ ନୈବେଦ୍ୟକୁ ହିଁ ଦଉଛି। ତେଣୁ ଆମେ ଫେରିବା ଆଉ ଥରେ ଆଜି ପୁସ୍ତକ 4:11 ଅନୁସାରେ ଭୂମି କଣ ହେଲା? ସାପଗ୍ରସ୍ତ ହେଲା, ଅଧିକ ସାପଗ୍ରସ୍ତ ହେଲା। ଆଉ ଲେଖା ଯାଉଛି ଆଉ ଭୂମି କୈନର ସେବା କରିବ ନାହିଁ। ତେଣୁ ଆମେ ଦେଖିପାରିବୁ ଯେହେତୁ ସେବା କରିପାରିବ ନାହିଁ, ତେଣୁ ସେମାନେ କଣ କଲେ, ତାଙ୍କର କାମ ସବୁ କଣ ଆମେ ଦେଖିପାରିବା ଯେ 20 ପଦରେ ତମ୍ବୁ ନିବାସୀ ଆଉ ପଶୁପାଳନ ସେମାନଙ୍କର କାମ ହେଲା, ଚାଷ ନାହିଁ ସେମାନଙ୍କର। ତାପରେ 21 ପଦ ଦେଖୁଛୁ ବିଳା ଆଉ ବଂଶୀର କାମ ସେମାନେ କଲେ। 22 ପଦରେ ଆମେ ଦେଖୁଛୁ ପିତ୍ତଳ ଆଉ ଲୁହାର କାମ କଲେ, ସେମାନେ ଆଉ ଚାଷ କାମ ନାହିଁ। ଭୂମି ତାଙ୍କ ସେବା କରିପାରିବ ନାହିଁ। ଭଲ ଭାବେ ପଢିବ, ବାଇବଲ ପଢିଲେ ଜାଣିପାରିବ। ଆଉ ଏମାନେ ଆମେ ଚିନ୍ତା ସଙ୍ଗୀତକୁ ବଢାଇଲେ, ଜଗତର ଆବଶ୍ୟକତାକୁ ବୃଦ୍ଧି କଲେ, ପ୍ରଡକ୍ସନ କଲେ, ଉତ୍ପାଦନ କଲେ ଲୁହା ପିତ୍ତଳ, କିନ୍ତୁ ପ୍ରଭୁଙ୍କର ହୋଇପାରିଲେ ନାହିଁ, ପ୍ରାର୍ଥନା କଲେ ନାହିଁ। ତେଣୁ ଏଇଠି ଆମେ ଦେଖୁଛୁ ଯେ 11 ପଦ ଅନୁସାରେ ଭୂମି ସାପଗ୍ରସ୍ତ ହେଲା ଆଉ କୈନର ସେବା କରିବ ନାହିଁ। 12 ପଦରେ ଆମେ ଦେଖୁଛୁ ଯେ କୈନ କଣ ହବ? ପଳାନ୍ତକ ଭ୍ରମଣକାରୀ, ଗୋଟେ ଜାଗାରେ ସ୍ଥାୟୀ ରହିପାରିବ ନାହିଁ, ଗୋଟେ ଜାଗାରେ ସ୍ଥାୟୀ ରହିପାରିବ ନାହିଁ। ପଳାତକ ଭ୍ରମଣକାରୀ, ଚାଷରେ ରହିପାରିବ ନାହିଁ, ଗୋଟେ ଜାଗାରେ କିଛି କରିପାରିବ ନାହିଁ, ଖାଲି ଦୌଡୁଥିଲା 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 ଦୌଡୁଥିଲା। ଯେମିତି ଆମେ ଦେଖୁ ଶୈତାନ ଏଣେ ତେଣେ ପୃଥିବୀର ଏଣେ ତେଣେ ପୃଥିବୀର ଏଣେ ତେଣେ, ଠିକ ସେଇ ପ୍ରକାର କୈନ କଣ ହେଲା? ଧାବମାନ ହେଲା, ପଳାତକ ଆଉ ଭ୍ରମଣକାରୀ। ଯେତେବେଳେ ପାଗଳ ହେଇଯାନ୍ତି ଲୋକମାନେ, ଏଇ ପ୍ରକାର ଆଚରଣ କରନ୍ତି। କଣ କରନ୍ତି? ଦୌଡୁଥିବେ, ଧାଉଁଥିବେ, ହସୁଥିବେ, ଠିକ ସେଇ ପ୍ରକାର ସେ ହେଇଗଲା। କିନ୍ତୁ ସେଇଠି ସେ ଗୋଟେ ବିଷୟ ମାଗିଲା ପ୍ରଭୁ, ପ୍ରଭୁ ମୋର ଦଣ୍ଡ ଅସହ୍ୟ। ଆଉ ପ୍ରଭୁ ତାର ଦଣ୍ଡକୁ କଣ କଲେ? ଉଣା କଲେ। ଯେହେତୁ ପ୍ରଭୁ ତାର ଦଣ୍ଡକୁ ଉଣା କଲେ, ଆଉ 15 ପଦରେ ତାକୁ ଗୋଟେ ଚିହ୍ନ ଦେଲେ ଯେ ତାକୁ କିଏ ଯଦି ପାଇବ, ଯଦି ମାରିଲେ ତାର କଣ ହବ? 8 ଅଧିକ ଦଣ୍ଡିତ ହେବ। 16 ପଦ ଅନନ୍ତର କୈନ ସଦାପ୍ରଭୁଙ୍କ ସମ୍ମୁଖରୁ ପ୍ରସ୍ଥାନ କରି ସଦା ପ୍ରଭୁଙ୍କ ସମ୍ମୁଖରୁ ଚାଲିଗଲା।
ପରମେଶ୍ୱରଙ୍କ ଉପସ୍ଥିତିରୁ ଚାଲିଗଲା। ଏଇଟା ଗୋଟେ ଆମେ ଗତ ଥର ଆମେ ଦେଖିଥିଲୁ, ଏଇଥର ଭଲ ଭାବେ ଦେଖନ୍ତୁ ଯେ କଇନ କେମିତି ଖାପ ଛଡା ହେଲା, ଈଶ୍ୱର ଛଡା ହେଇଗଲା, ଈଶ୍ୱର ଠାରୁ ଦୂରେଇ ଗଲା, ଈଶ୍ୱର ଠାରୁ ପୃଥକ ହେଇଗଲା, ଈଶ୍ୱର ଠାରୁ ବିଚ୍ଛିନ୍ନ ହେଇଗଲା। ଭଲ କରି ମନେ ରଖିବୁ, ଆଦମକୁ ଏଦମରୁ ତୋଳି ଦିଆଗଲା, କିନ୍ତୁ କଇନ ଈଶ୍ୱର ଠାରୁ ତୋଳିକି ଚାଲିଗଲା। କେତେ ଦୁଃଖର ବିଷୟ। ଆଜି ଅନେକ ଠିକ ସେଇ ପ୍ରକାର ଅଛନ୍ତି, ଈଶ୍ୱର ଠାରୁ ବହୁତ ଦୂରେଇ ହେଇଯାଇଛନ୍ତି। ଆଜି ଆମେ ଚିନ୍ତା କରିବା ଆବଶ୍ୟକ। ଏଇ ଲାଇନ, ଏଇ ବଂଶାବଳୀ ଦେଖୁଛୁ କେମିତି ଆରମ୍ଭ ହଉଛି। ଆମେ ତାପରେ ଦେଖିବା 17 ପଦ ବା 16 ପଦରେ ଏଦୋମର ପୂର୍ବ ଦିଗସ୍ତରୁ ନୋଦ ନାମକ ଦେଶରେ ବାସ କଲେ। ଗୋଟେ ଦେଶରେ ସେ ବାସ କଲା। ଏଇଟା ମନେ ରଖ, ସେଇ ସମୟରେ ଦେଶ ନଥିଲା। କିନ୍ତୁ ଯେତେବେଳେ ମଶା ଲେଖୁଛନ୍ତି ଯୋଉ ଅଂଶରେ କଇନ ଯାଇ ବାସ କଲା, ସେଇ ସମୟ ସେଟା ନଦ ହେଇଥିଲା। ଭଲ କରି ମନେ, ସେତେବେଳେ ଦେଶ ନଥିଲା। କିନ୍ତୁ ଯୋଉ ଅଞ୍ଚଳକୁ କଇନ ଗଲା, ସେ ଅଞ୍ଚଳ ମଶା ଲେଖିଲା ସମୟରେ ନଦ ଥିଲା। ତେଣୁ ସେ କହିଲେ ଏଦମର ପୂର୍ବ ଦିଗରେ ନଦ ଦେଶରେ ସେ ବାସ କଲେ। ତାପରେ ଆମେ ଦେଖୁ ଆଉ କଇନ ଆପଣା ଭାର୍ଯ୍ୟାର ସହବାସ କରନ୍ତେ ସେ ଗର୍ଭବତୀ ହୋଇ ହନକକୁ ପ୍ରସବ କଲେ। ଏବେ କଣ ହେଲା, ଗୋଟେ ସ୍ତ୍ରୀ ପାଇଲା। ବହୁତ ଦିନ ପରେ ଗୋଟେ ସ୍ତ୍ରୀ ପାଇଲା। ଆଉ ସେ ସ୍ତ୍ରୀ ଯେତେବେଳେ ପାଉଛି, ଆମେ ଦେଖୁଛୁ ଲେଖା ଯାଉଛି ଯେ ଗୋଟେ ପୁତ୍ର ବି ପାଉଛି। ଆଉ ସେ ପୁତ୍ର ନାଁ କଣ ଦିଆହେଲା? ହନକ ଦିଆ ହେଲା। ଏବେ ଆମେ ଦେଖୁ ସେଇଠି ଲେଖା ଯାଉଛି ଗୋଟେ ନଗର ନିର୍ମାଣ କଲା। ସେଠି ଭଲ ପାଖରେ କଣ କରାହେଇଛି? ନଗର ଗୋଟେ ନିର୍ମାଣ କରାଯାଇଛି। ତେଣୁ କଇନ ନାଁରେ ଝିଅ ସବୁ ସମୟରେ ଗୋଟେ ଗାଁ ବି ଥିଲା। ଆମେ ଜିହୁଦା ପୁସ୍ତକ ଦେଖୁଛୁ, କଇନ ନାମରେ ଗୋଟେ ମାର୍ଗ ବି ଥିଲା। କଇନର ଗୋଟେ ପଥ ଯେମିତି ଆମେ ଦେଖୁଛୁ। ତ କଇନ ର ପଥରେ ଯାଅ ନାହିଁ, ଯଦି ଗଲେ ତମେ କଣ ହବ? ସନ୍ତାପର ପାତ୍ର ହବ। ତେଣୁ କଇନ ଯାହା ସବୁ କରୁଛି ଆମେ ଦେଖୁଛୁ, ଏଇଠି ପରମେଶ୍ୱର କିଛି ନାହିଁ। ସେ ନିଜର ସ୍ୱଚ୍ଛନ୍ଦ ମନରେ ସେ ସବୁ କରୁଛି। ପରମେଶ୍ୱର ବାକ୍ୟ ନାହିଁ, ପ୍ରାର୍ଥନା ନାହିଁ, କିଛି ନାହିଁ। ଆମେ ଦେଖୁ ତାର ବଂଶକୁ ଦେଖିବା। ମାନେ ଦେଖ 17 ପଦରେ କଇନ, 18 ପଦରେ ଲେମକ, 20-21 ପଦରେ ଜାବଲ ଜୁବଲ, 22 ପଦରେ ତୁବଲ କଇନ। ତେଣୁ ଆମେ ଏଠି ଦେଖୁଛୁ ଯେ ତାର ବଂଶ ଧୀରେ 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 ବୃଦ୍ଧି କରୁଛି, ଗୋଟେ ବଂଶ। କିନ୍ତୁ ଏଠି ବଂଶାବଳୀ ବୋଲି ଲେଖା ହେଇନାହିଁ। କାହିଁକି? ଏଇ ବଂଶାବଳୀ ପରମେଶ୍ୱର ଗ୍ରହଣ କରୁନାହାନ୍ତି। ଏଇ ବଂଶାବଳୀ କିଛି ସମୟରେ କଣ ହେଇଯିବ? ଜଳନ୍ତ ପରେ ବିନଷ୍ଟ ହେଇଯିବ। ଯୋଉ ବଂଶରେ ଯୀଶୁ ଖ୍ରୀଷ୍ଟ ଆସିବେ, ସେଇ ବଂଶ ଆଉ ଥରେ ମହନ୍ତ ସମୟକୁ ଆରମ୍ଭ ହବ। ତେଣୁ ଏଠି ମନେ ରଖିବ, ଏଠି ବଂଶାବଳୀ ଲେଖା ହେଲା ନାହିଁ, କିନ୍ତୁ ନିଜେ ଗୋଟେ ବଂଶ ସେ ତିଆରି କରି ଚାଲିଛି। ଆଉ ସେଇ ବଂଶରେ ଆମେ ଦେଖୁ, ଏଇ ଯୋଉ ବଂଶରେ ଦେଖୁ 4 ଅଧ୍ୟାୟରେ ଯେତେବେଳେ ଦେଖୁଛୁ, ଯେମିତି 5 ଅଧ୍ୟାୟରେ ଆମେ ଯେତେବେଳେ ଦେଖିବୁ, 5 ଅଧ୍ୟାୟରେ ଦେଖ 4 ପଦରେ ଲେଖା ଯାଉଛି, ସେଥର ଜନ୍ମ ଉତ୍ତାରେ ଆଦମ 800 ବର୍ଷ ବଞ୍ଚି ଆହୁରି ପୁତ୍ର କନ୍ୟା ମାନଙ୍କୁ ଜାତ କଲେ। ତାପରେ ଆଦମଙ୍କର ବୟସ ସର୍ବସୁଦ୍ଧା 930 ବର୍ଷ ଥିଲା, ତଉ ସେ ମଲେ। ସେ ମଲେ। ଏଇନା ସମସ୍ତେ ବାଇବଲ ଭଲ ଦେଖ, ନ ଦେଖିଲେ କିଛି ବୁଝି ହବ ନାହିଁ। ଏଇଠି ଆମେ ଦେଖୁଛୁ ଯେ କଣ କଣ ଅଛି। ଏଠି ବର୍ଷର ଗଣନା ଅଛି, ବର୍ଷର କିଏ କେତେ ବର୍ଷ ବଞ୍ଚିଲେ। କିନ୍ତୁ ଏଇ 4 ଅଧ୍ୟାୟରେ ହନକର କଇନର ବଂଶାବଳୀରେ, ଯୋଉଟା ଆମେ ବଂଶାବଳୀ ଧରି ନେବା, ସେଠି କଣ ବର୍ଷର ଗଣନା ନାହିଁ। ତାପରେ ଲେଖା ହେଇଛି ମଲା ଲେଖା ହେଇଛି। ଆମେ ଦେଖିପାରୁଛୁ ମଲେ ସେ 5 ପଦରେ
ଆଦମ ମଲେ, କିନ୍ତୁ ଏଇଠି କଣ ମଲେ ବୋଲି କିଛି ନାହିଁ। କଣ ହେଇଛି? ଖାଲି ବୋଧ ଜଣେ ଆଉ ତାକୁ ମାନୁଛି। ତ ଏଇ ବଂଶାବଳୀରେ ମୃତ୍ୟୁ ନାହିଁ। ଏଇ ବଂଶାବଳୀରେ ବର୍ଷର ଗଣନା ବି ଆମେ ଦେଖିପାରୁ। ଅଦ୍ଭୁତ ବଂଶାବଳୀ ଲୋକେ ମେନ୍ ମନୁଷ୍ୟକୃତ ବଂଶାବଳୀ। କିନ୍ତୁ ଯେତେବେଳେ ଆମେ ଆଦି ପୁସ୍ତକ ଦେଖୁ 5 ଅଧ୍ୟାୟରେ, ସେ ବଂଶାବଳୀ ଦେଖୁଛୁ ପରମେଶ୍ୱର ଠାରୁ ଆରମ୍ଭ ହଉଛି, ପରମେଶ୍ୱର ପୁତ୍ର ଗଣ ଲେଖା ହେଇଛି। କିନ୍ତୁ ଲୋକ ଯେତେବେଳେ ଆମେ ଦେଖୁ, ଗୋଟେ ବିଷୟ ମନେ ରଖିବା ହବ, ଲୋକ ତାର 3:23 ଲେଖା ଯାଉଛି ଯେ ଲୋକମାନେ ଭାବୁଥିଲେ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଯୋସେଫର ପୁତ୍ର, କିନ୍ତୁ ସେ କାହାର ପୁତ୍ର? ସେଇଠୁ ଲେଖା ହେଲା ବଂଶାବଳୀ, ସେ ହଉଛନ୍ତି ଈଶ୍ୱରଙ୍କର ପୁତ୍ର। ଯୋଉଟା ଶେଷରେ ଲେଖା ହେଲା ଲୁକ ତାର 3:38 ପଦରେ, ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଈଶ୍ୱରଙ୍କ ପୁତ୍ର। ଆଉ ଈଶ୍ୱର ପୁତ୍ର ତାଙ୍କ ହେତୁରୁ ଆଦମ ମଧ୍ୟ କଣ ଈଶ୍ୱରଙ୍କର ପୁତ୍ର ଅଟନ୍ତି। ସେ ଲାଇନଟା ଈଶ୍ୱର ପୁତ୍ର, ଆଉ ସେଇ ଲାଇନରେ ଈଶ୍ୱର ଆସିବେ। ଆଉ ଆମେ ଦେଖୁ ଲୁକ ତାର 1:35 ଲେଖୁଛୁ, ସେ ଈଶ୍ୱର ପୁତ୍ର ବୋଲି ଖ୍ୟାତ ହେବେ। ତେଣୁ ଆମେ ଏଠି ଦେଖୁଛୁ ଯେ କଇନର ବଂଶାବଳୀ ଗୋଟେ ଅଦ୍ଭୁତ ବିଚିତ୍ର। ଆମେ ଦେଖୁଛୁ ଏଇ ବଂଶାବଳୀ କଣ ହବ? ବିନାଶ ହେଇଥିବ। ତେଣୁ ଆମେ ବର୍ତ୍ତମାନ 23 ପଦ ଦେଖିବା, 4:23। ଅନନ୍ତର ଲେମୁକ ଆପଣା ଭାର୍ଯ୍ୟା ମାନଙ୍କୁ କହିଲେ, ଆଗ ଆଦା ଓ ଶିଲା। ହଁ, ତେଣୁ ଏଇଟା କାହିଁକି ଭାର୍ଯ୍ୟା ମାନେ? ତାର ତ ଏଇ ବଂଶାବଳୀରେ କଣ ହେଲା? ବହୁ ବିବାହ ଆରମ୍ଭ ହେଲା। ଆମେ ତା ପୂର୍ବରୁ ବି ଦେଖିପାରିବୁ 19 ପଦରେ 2 ସ୍ତ୍ରୀ ବିବାହ କଲେ। ତ ଏଇ ବଂଶାବଳୀରେ ବହୁ ବିବାହ ଆରମ୍ଭ ହେଇଗଲା, ଆମେ ଦେଖିପାରୁଛୁ। ଯୋଉଟା କି ଆମେ 6 ଅଧ୍ୟାୟରେ ଦେଖୁ, ଯେ ଯାହାକୁ ପସନ୍ଦ କଲେ ବିବାହ କଲେ। ତେଣୁ ଏଇଠି ଆମେ ଦେଖୁ 23 ପଦରେ, ମୋ କଥା ଶୁଣ। ଲେମକ କଣ କହୁଛି? ମୋ କଥା ଶୁଣ। କିନ୍ତୁ 5 ଅଧ୍ୟାୟର 29 ପଦରେ ଯୋଉ ଲେମକ ଅଛନ୍ତି, ସେ ସଦାପ୍ରଭୁ ଉପରେ ନିର୍ଭର କରୁଛନ୍ତି, ସଦାପ୍ରଭୁ ସାନ୍ତ୍ୱନା ଆଣିବେ। କିନ୍ତୁ ଏ କଣ କହୁଛି? ମୋ କଥା ଶୁଣ। ଦୁଇଟା ସ୍ତ୍ରୀକୁ କହୁଛୁ, ବସେଇକି କହୁଛୁ, ଶୁଣ ମୋ କଥା, ତମେ ଶୁଣ। ଆହୁରି କାହାର କଥା ଶୁଣ ନାହିଁ, ମୋ କଥା ହିଁ ଶୁଣ। କର୍ତ୍ତୃତ୍ୱ ଅଧୀନସ୍ଥ କରି ସ୍ତ୍ରୀ ମାନଙ୍କୁ ରଖିଛି। ତାପରେ କଣ ଲେଖା ହେଇଛି? ଆଗ ଲେମକର ଭାର୍ଯ୍ୟାଗଣ, ତୁମେମାନେ ମୋ ବାକ୍ୟରେ କର୍ଣ୍ଣପାତ କର। ଭାର୍ଯ୍ୟାଗଣ ଆଗ ଶୁଣ, କଣ? ତୁମାନେ ମୋ ବାକ୍ୟରେ ଯଦି ଆହୁରି କାହାର କଥା ଶୁଣିବ, ଦେଖ ମୋ କଥା ହିଁ ଶୁଣିବି, ମୋ ବାକ୍ୟରେ କର୍ମପାତ କରିବ। ତେଣୁ ଏଇ ବଂଶାବଳୀରେ ପ୍ରାର୍ଥନା ନାହିଁ, ଏଇ ବଂଶାବଳୀରେ ଈଶ୍ୱରର ବାକ୍ୟ ନାହିଁ, ଏଇ ବଂଶାବଳୀରେ ଈଶ୍ୱର ବାକ୍ୟ ପ୍ରଚାରିତ ହୁଏ ନାହିଁ। ଯେମିତି ଆମେ ହନକ ପ୍ରଚାର କଲେ ନାଇଁ, ଏଇ ବଂଶାବଳୀ ଆମେ ଦେଖୁଛୁ, ଯଦି କହିବା ଯେମିତି କୁହାଗଲା ଅଭିଶପ୍ତ ବଂଶାବଳୀ। ଏଇ ବଂଶାବଳୀ ତାଲିକା ନାହିଁ। ତେଣୁ ଆମେ ଆଜି ନିଶ୍ଚିତ ଭାବରେ ସ୍ପଷ୍ଟ ହଉଛୁ, ଆଜି ପୁସ୍ତକରେ 3ଟି ବଂଶାବଳୀ ଅଛି। ପ୍ରଥମ ବଂଶାବଳୀ 2 ଅଧ୍ୟାୟ ତାର 4 ପଦରେ ଦେଖୁ, ଆଜି ପୁସ୍ତକ 2:4ରେ ସେଇ ବଂଶାବଳୀ ନିର୍ଦ୍ଦୋଷ ବଂଶାବଳୀ। ପାପ ନଥିଲା, ଭୟ ନଥିଲା, ଲଜ୍ଜା ନଥିଲା। ଆଉ 5 ଅଧ୍ୟାୟ ବଂଶାବଳୀ ଆଦମ ବଂଶାବଳୀ। ଯଦି ଆଦମର ସଦୃଶ୍ୟରେ ସେ ତ ନିର୍ମିତ ହଉଛି, କିନ୍ତୁ ଆଦମ ପରମେଶ୍ୱର ପ୍ରତିମୂର୍ତ୍ତିରେ। ଆଉ ଲୋକ ଅନୁସାରେ, ଲୋକ 3:38 ଅନୁସାରେ ସେ ପରମେଶ୍ୱର ପୁତ୍ର ଥିଲେ, ଈଶ୍ୱର ପୁତ୍ର ଥିଲେ। ଆଉ ସେଇ ଲାଇନରୁ ଆମେ ଦେଖୁଛୁ ଏଇ ଯୋଉ 6 ଅଧ୍ୟାୟ ବର୍ତ୍ତମାନ ଆସିବା, 6 ଅଧ୍ୟାୟ
ଅଧ୍ୟାୟରେ ଦେଖୁ 2 ଯେତେବେଳେ ପରମେଶ୍ୱର ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାର ଉପପତ୍ତି ଦେଖିଲେ, ତେଣୁ ଏ ଦୁଇଟାକୁ ବନ୍ଧ ପରମେଶ୍ୱର ପୁତ୍ରଗଣ ଆଉ ମନୁଷ୍ୟମାନ କନ୍ୟାଗଣ ଏମାନେ ମନୁଷ୍ୟ ଅଟନ୍ତି। କାହିଁକି? ତା ତଳେ ତଳେ ଆମେ ଦେଖୁଛୁ ମନୁଷ୍ୟ ମାତ୍ର, ମନୁଷ୍ୟ ଥିଲେ ସେମାନେ। ମନୁଷ୍ୟରୁ କଣ ଆସିଲା? କନ୍ୟା ଆସିଲା, ପୁତ୍ର ଆସିଲା। ମନୁଷ୍ୟରୁ କଣ ଆସିଲା? ନର ଆସିଲା, ନାରୀ ଆସିଲା। ଆଦମ ଠାରୁ ହିଁ ହବା ଆସିଲା। ତେଣୁ ଏଠି ମନେ ରଖିବା ହବ, ଏଇ 6 ଅଧ୍ୟାୟ 2 ପଦ ଯୋଉ ଲେଖାଯାଉଛି ପରମେଶ୍ୱର ପୁତ୍ର ଗଣ ଆଉ ମନୁଷ୍ୟ ରଚନାକୁ ସମ୍ପୂର୍ଣ୍ଣ ମନୁଷ୍ୟ ହିଁ କୁହାଯିବ। ସେମାନେ ମନୁଷ୍ୟ ଅଟନ୍ତି। କିନ୍ତୁ ପରମେଶ୍ୱର ପୁତ୍ର ଗଣ କହିଲେ ଆମେ ସ୍ୱତନ୍ତ୍ର ଦେଖୁଛୁ, ସେ ହଉଛନ୍ତି ଆଦମର ବଂଶାବଳ। ଆଦମକୁ ବାଇବଲ କଣ କହେ? ପରମେଶ୍ୱରର ପୁତ୍ର କହେ। ଏବେ ଆମମାନେ ଶେଷରେ ଦେଖିବା, ତେବେ ଆଇବରେ ଯୋଉ ଲେଖାଗଲା, ଆଇବର 1 ତାର 6, 2 ତାର 1 ଓ 38 ତାର 7, ଏଇଠି ଯୋଉ ଲେଖାଗଲା ଏମାନେ କିଏ? ଏମାନେ କିଏ? ଏଇଠି ଆମମାନେ ଭଲ ମନେ ରଖିବା ସମସ୍ତେ। ଏଇଠି ଯୋଉ ଲେଖା ଯାଉଛି ସମସ୍ତେ ଆମେ 6 ପଦରେ ଦେଖିବୁ, ପରମେଶ୍ୱରଙ୍କର ସନ୍ତାନ ଅର୍ଥାତ ପରମେଶ୍ୱର ପୁତ୍ର ଗଣ 1 ତାର 6, 2 ମଧ୍ୟ ଦେଖୁଛୁ ପରମେଶ୍ୱର ପୁତ୍ର ଗଣ। 6 ପଢିବା, 6 ସମସ୍ତେ ଦେଖ। ଦିନକରେ ପରମେଶ୍ୱରଙ୍କ ସନ୍ତାନଗଣ ସଦାପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହେବାକୁ ଆସନ୍ତେ ଶୟତାନ ହିଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଲା। ଆଇମର ଲେଖକ ଏଇ 3ଟି ବ୍ୟକ୍ତିତ୍ୱର ପରିଚୟ ଦଉଛନ୍ତି। ଗୋଟେ କୁହାଯାଉଛି ପରମେଶ୍ୱରଙ୍କ ପୁତ୍ରଗଣ, ଆଉ ହଉଛନ୍ତି ସଦାପ୍ରଭୁ ପରମେଶ୍ୱର ସ୍ୱୟଂ ନିଜେ, ଆଉ ତୃତୀୟ ହଉଛି ଶୈତାନ। ଶୈତାନ ଆଉ ପରମେଶ୍ୱର ପୁତ୍ରଗଣ ଭିନ୍ନ ଅଟନ୍ତି। ଏଇଠୁ ଆମେ ଜାଣିପାରୁଛୁ ଯେତେବେଳେ ପରମେଶ୍ୱର ପୁତ୍ରଗଣ ସଦାପ୍ରଭୁଙ୍କ ସାକ୍ଷାତକୁ ଆସୁଛନ୍ତି, ସେତେବେଳେ ଶୈତାନ ବି ଆସୁଛି। ଶୈତାନ କୁଆଡୁ ଆସୁଛି? ଅନ୍ୟ ଆଡୁ ଆସୁଛି, ଏଣେ ତେଣେ ଭ୍ରମଣ କରି ଆସୁଛି। କିନ୍ତୁ ପରମେଶ୍ୱର ପୁତ୍ରଗଣ କେମିତି ଆସୁଛନ୍ତି? ସିଧା ସମସ୍ତେ ଗୋଟେ ଦଳ ଭାବରେ ଆସୁଛନ୍ତି, ଗୋଟେ ଟିମ୍ ଭାବରେ ପରମେଶ୍ୱର ସାକ୍ଷାତକୁ ଆସୁଛନ୍ତି। ତେଣୁ ଆମମାନେ ଏଠି ଭଲ ଲକ୍ଷ୍ୟ କରିବା ଆବଶ୍ୟକ ଯେ 3ଟି ବ୍ୟକ୍ତିତ୍ୱ ଅଛି। ପରମେଶ୍ୱର ପୁତ୍ରଗଣ କିଏ? ଆମମାନେ ଆଉ କେତୋଟି ଶବ୍ଦ ଦେଖିବା, ସମସ୍ତେ ମୋ ସହିତ ଜଲ୍ଦି ଦେଖିବେ। ଆମେ ସବୁ ପଦ ଦେଖିବା ନାହିଁ, କିନ୍ତୁ ଗୋଟେ ପଦ ଦେଖିବା, ଗୋଟେ ଦେଖିବା। 3 ଅଧ୍ୟାୟ, ଆଦି ପୁସ୍ତକ 3 ଅଧ୍ୟାୟ 24 ପଦ, ସେଠି ଲେଖାଯାଉଛି କିରୁବ ଗଣ। କିରୁବ ଗଣ କିଏ? ବାଇବଲରେ କିରୁବ ଗଣ ଦୂତ ବୋଲି ଲେଖାଯାଇ ନାହିଁ। ଭଲ ଭାବେ ମନେ ରଖିବେ, ବାଇବଲରେ କିରୁବ ମାନଙ୍କୁ ଦୂତ ବୋଲି ଲେଖାଯାଉ ନାହିଁ। ବାଇବଲରେ ଆମମାନେ ଆହୁରି ଦେଖିବା, ଯିଶାୟ ତାର 6 ତାର 2 ପଦ, ଯିଶାୟ ତାର 6 ଅଧ୍ୟାୟ ତାର 2 ପଦ ଆମେ ଦେଖିବା, ଲେଖାଯାଉଛି ସରାଫ ଗଣ। କଣ ଲେଖାଯାଉଛି? ସରାଫ ଗଣ। ଗୋଟେ ହେଲା କିରୁବ ଗଣ, ଆଉ ଗୋଟେ ସରାଫ। ସରାଫ ଗଣକୁ ମଧ୍ୟ ବାଇବଲରେ ଦୂତ ବୋଲି ଲେଖାଯାଉ ନାହିଁ। ଆଉ ଗୋଟେ ଦେଖିବା, ଏଇଟା ସମୟ ନିବ କିନ୍ତୁ ଖାଲି ଆଂଶିକ ଭାବରେ ଜାଣିଥାନ୍ତୁ। ଏଫେସୀୟ 6 ଅଧ୍ୟାୟ 12 ପଦ, କାରଣ ଆମମାନଙ୍କ ଯୁଦ୍ଧ ରକ୍ତ ମାଂସ ବିଷୟରେ ନୁହେଁ। ଏଇଟା ଭଲ ଭାବରେ, ଆମର ଯୁଦ୍ଧ କାହା ନିକଟରେ ନୁହେଁ? ରକ୍ତ ମାଂସ। ରକ୍ତ ମାଂସ ହେଇଥିଲେ କଣ ହେଇଥାନ୍ତା? ମନୁଷ୍ୟ ହେଇଥାନ୍ତା। କିନ୍ତୁ ଆମର ଯୁଦ୍ଧ କାହା ବିରୁଦ୍ଧରେ?
ଆଧିପତ୍ୟ ବିରୁଦ୍ଧରେ। ଆମର ଯୁଦ୍ଧ କାହା ବିରୁଦ୍ଧରେ? କର୍ତ୍ତାଙ୍କ ବିରୁଦ୍ଧରେ। ଆମର ଯୁଦ୍ଧ କାହା ବିରୁଦ୍ଧରେ? ଅନ୍ଧକାର ଜଗନ୍ପତି ମାନଙ୍କ ବିରୁଦ୍ଧରେ। ଆମର ଯୁଦ୍ଧ କାହା ବିରୁଦ୍ଧରେ? ଆକାଶ ମଣ୍ଡଳ ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ। ତେଣୁ କଣ ଦେଖୁଛୁ, ସେମାନେ ରକ୍ତ ମାଂସର ନୁହନ୍ତି। ତ ଏମାନେ ମଧ୍ୟ ଆମେ ଲକ୍ଷ୍ୟ କରିବା ହବ ଆତ୍ମିକ ପ୍ରାଣୀ। ଏମାନେ ହେଲେ ଆତ୍ମିକ ପ୍ରାଣୀ। ଆମେ ଆଉ ଗୋଟେ ପଦ ପଢିବା, ପ୍ରକାଶିତ 4:6 ସିଂହାସନ ସମ୍ମୁଖରେ ସ୍ଫଟିକ ପରି ସ୍ୱଚ୍ଛ ଏକ ସମୁଦ୍ର, ସିଂହାସନ ଚତୁର୍ଦିଗର ମଧ୍ୟସ୍ଥଳରେ ଚାରି ପ୍ରାଣୀ। ଚାରି ପ୍ରାଣୀ। ଏଇ ଯୋଉ ଚାରି ପ୍ରାଣୀ ବାରମ୍ବାର ଆମେ ଦେଖିବୁ ପ୍ରକାଶିତ ବାକ୍ୟରେ, ସେମାନେ ମଧ୍ୟ ଦୂତ ନୁହନ୍ତି କିନ୍ତୁ ଆତ୍ମିକ ପ୍ରାଣୀ। ତେଣୁ ଆମେ ମନେ ରଖିବାକୁ ହବ ବାଇବଲରେ ବିଭିନ୍ନ ସ୍ଥାନରେ ଆତ୍ମିକ ପ୍ରାଣୀ ବିଷୟରେ ଲେଖାଯାଉଛି। ଆମେ ଦେଖିଲୁ କିରୁବଗଣ, ସେମାନେ ହେଲେ ଆତ୍ମିକ ପ୍ରାଣୀ, ରକ୍ତ ମାଂସର ନୁହନ୍ତି। ଆମେ ଦେଖିଲୁ ସରାଟଗଣ, ସେମାନେ ମଧ୍ୟ ଆତ୍ମିକ ପ୍ରାଣୀ, ରକ୍ତ ମାଂସର ନୁହନ୍ତି। ଆମେ ଦେଖିଲୁ ଚାରି ପ୍ରାଣୀ, ସେମାନେ ମଧ୍ୟ ଆତ୍ମିକ ପ୍ରାଣୀ, ରକ୍ତ ମାଂସର ନୁହନ୍ତି। ଆମେ ଦେଖିଲୁ ଆଧିପତ୍ୟ, କର୍ତ୍ତାପଣ, ଦୁଷ୍ଟାତ୍ମା, ଜଗତପତି, ଯାହା ସବୁ ଦେଖିଲୁ ସେମାନେ ମଧ୍ୟ ଆତ୍ମିକ ପ୍ରାଣୀ। କଲସ୍ୟରେ ମଧ୍ୟ ଆତ୍ମିକ ପ୍ରାଣୀ ବିଷୟରେ ଲେଖାଯାଏ। ତେଣୁ ଏମାନେ ସମସ୍ତେ ଆତ୍ମିକ ପ୍ରାଣୀ। ଠିକ ସେଇ ପ୍ରକାର ଆଦି ପୁସ୍ତକ 1:6 ଲିଖିତ ପରମେଶ୍ୱର ପୁତ୍ରଗଣ ମଧ୍ୟ ଆତ୍ମିକ ପ୍ରାଣୀ। ଆଦି ପୁସ୍ତକରେ ସେମାନେ ଦେଖା ଦେଇଛନ୍ତି, ତା ପରବର୍ତ୍ତୀ ସମୟରେ ସେମାନେ ଦେଖା ଦେଇଯାଆନ୍ତି। ସରାଫଗଣ ଯିଶାୟ 6:10 ଦେଖା ଦେଇଛନ୍ତି, ତାର ପରବର୍ତ୍ତୀ ସମୟରେ ସେମାନେ ଦେଖା ଦେଇଯାଆନ୍ତି। ସେମାନେ ଅଛନ୍ତି କିନ୍ତୁ ଆତ୍ମିକ ପ୍ରାଣୀ। ସେମାନେ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ, ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ପାଳନ ପାଇଁ ରହିଛନ୍ତି, ଆଉ ସେମାନେ ତାହା କରନ୍ତି। ଚାରି ପ୍ରାଣୀ, ସେମାନେ ଯୋଉ କାମ ପ୍ରଭୁ ତାଙ୍କୁ ଦେଇଛନ୍ତି, କର୍ତ୍ତବ୍ୟ ଦେଇଛନ୍ତି, କର୍ମ ଦେଇଛନ୍ତି, ତାହା ସେମାନେ କରନ୍ତି। ତେଣୁ ଆମେ ଜାଣିବାକୁ ହବ ଆଇବ 1:6, 2:1, 38 ତାର 7, ମୁଁ ଅଧ୍ୟାୟ କହୁଛି। ଆଇବ 1:6, ଆଇବ 2:1 ଆଉ ଆଇବ 38 ତାର 7 ରେ ଲିଖିତ ପରମେଶ୍ୱର ପୁତ୍ରଗଣ ଗୋଟେ ସ୍ୱତନ୍ତ୍ର ଶ୍ରେଣୀର ଆତ୍ମିକ ପ୍ରାଣୀ। ଯେମିତି ସରାପ, ଯେପରି କିରୁବ, ଯେପରି ଚାରି ପ୍ରାଣୀ, ଯେପରି ଅନ୍ୟାନ୍ୟ ପ୍ରାଣୀ। ଆଉ ମନେ ରଖିବାକୁ ହବ ଯେ ଏମାନେ କେବେ ବି ଦ୍ୱିତୀୟ ପିତର 2:4 ଯୋଉ ଲେଖା ହେଇଛି ପତିତ ଦୂତ କେବେ ହେଲେ ପରମେଶ୍ୱର ପୁତ୍ର ବୋଲି ଆଖ୍ୟା ପାଇବେ ନାହିଁ। ବା ଦୂତ ମାନେ ଯୋଉମାନେ ବାସସ୍ଥାନ ପରିତ୍ୟାଗ କରିଛନ୍ତି, ସେମାନେ ମଧ୍ୟ କେବେ ହେ ପରମେଶ୍ୱର ପୁତ୍ରଗଣ ବୋଲି କୁହାଯିବେ। ତେଣୁ ଆମେ ଦେଖିଲୁ ଆଦି ପୁସ୍ତକ 1:6 ଅଧ୍ୟାୟ ଭିତରେ 3ଟି ବଂଶାବଳୀ ଅଛି। ଗୋଟିଏ ବଂଶାବଳୀ ଆକାଶ ମଣ୍ଡଳ ଓ ପୃଥିବୀର ବଂଶାବଳୀ। ସେଇ ବଂଶାବଳୀରେ ଆମେ ଦେଖୁଛୁ ଆଦମ ଆଉ ହବା ଆସୁଛନ୍ତି, ପଶୁମାନେ ଆସୁଛନ୍ତି, କିନ୍ତୁ ସେଇ ବଂଶାବଳୀରେ କଣ ନିଷ୍କଳଙ୍କ, ନିର୍ଦ୍ଦୋଷ, ନିଷ୍ପାପ, ଆଉ କହିବା ଲଜ୍ଜା ନଥିବା, ଭୟ ନଥିବା ପ୍ରାଣୀ ଆଦମ ଆଉ ହବା ପରମେଶ୍ୱର ଠାରୁ ଆପଣା ପ୍ରତିମୂର୍ତ୍ତି ଓ ସାଦୃଶ୍ୟରେ ନିର୍ମିତ। ସେଟା ପ୍ରଥମ ବଂଶାବଳୀ। ଦ୍ୱିତୀୟ ବଂଶାବଳୀ ଆମେ ଦେଖିଲୁ ଯେ ଆଦି ପୁସ୍ତକ 5:1 ଶେଷ ଯାଏ, ସେଇଟା ହେଲା ପରମେଶ୍ୱରଙ୍କ ଠାରୁ ଆରମ୍ଭ ହଉଛି ସାଦୃଶ୍ୟରେ, ଆଉ ଲୋକ ଅନୁସାରେ ଲୋକ ତାର 3:38 ପରମେଶ୍ୱରଙ୍କର ପୁତ୍ରଗଣ। ତେଣୁ
ଆଦି ପୁସ୍ତକ 6ରେ ଲିଖିତ ପୁତ୍ରଗଣ କିଏ? ଆଦମ ଠାରୁ ଆସିଥିବା ବଂଶ। ଆଉ ଆମେ ଆଉ ଗୋଟେ ବଂଶାବଳୀ ଦେଖିଲୁ ଯୋଉଟାର ନାମ ନାହିଁ, ତାଲିକା ନାହିଁ। ବଂଶାବଳୀ ବୋଲି ତାଲିକା ଲେଖାଯାଏ ନାହିଁ, କିନ୍ତୁ ଗୋଟେ ବଂଶ ରୂପ ନେଇକି ଚାଲିଲା ଆଉ ସେ ବଂଶ ବିନାଶ ହେଲା। ଆଉ ଆମେ ଦେଖିଲୁ ଆଦି ପୁସ୍ତକ 6ରେ। ଆଉ ସେଇଠି ଆମେ ଦେଖୁଛୁ ଯେ ଗୋଟେ ବଂଶ ଯେ ପରମେଶ୍ୱର ଠାରୁ ଚାଲିଗଲା। ଆଉ ଏଇ କଇନ ଆଦମର ବଂଶାବଳୀର ସ୍ଥାନ ପାଇନାହିଁ, ପରମେଶ୍ୱର ପୁତ୍ରଙ୍କ ମଧ୍ୟରେ ସ୍ଥାନ ପାଇନାହିଁ। ପରମେଶ୍ୱର ଚାଲିଗଲା, ପରମେଶ୍ୱର ଗୁପ୍ତ ହେଇଗଲା ଆଉ ପରମେଶ୍ୱର ଦଣ୍ଡିତ ହେଲା। ତେଣୁ ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ। ବାରମ୍ବାର ଶୁଣନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯୋଉମାନେ ଦେଖୁଛନ୍ତି ସେମାନେ ଦୟାକରି ଜୟପୁର ମଣ୍ଡଳୀର ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଉ ଜୟପୁର ମଣ୍ଡଳୀ ଯେପରି ଆହୁରି ଅଧିକ ଶିକ୍ଷା ଦେବ ଏଥିପାଇଁ ସବସ୍କ୍ରାଇବ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯୋଉଠି ବୁଝିପାରିବେ ନାହିଁ ସେଠି ନମ୍ବର ଅଛି, ମୋବାଇଲ ନମ୍ବର, ସେଇଠି ମୋବାଇଲ ନମ୍ବରରେ ଆପଣମାନେ ଆମ ସହିତ ଯୋଗାଯୋଗ କରିବେ, ଯଦ୍ୱାରା ଆମେ ଆପଣଙ୍କର କିଛି ସନ୍ଦେହ ଥିବ ତାହା ମୋଚନ କରିବୁ। ଆମେ ମନେ ରଖିବା ହବ ଯେ ବାଇବଲ ଆମକୁ ସନ୍ଦେହ ମୁକ୍ତ କରେ। ବାଇବଲ ଜ୍ଞାନର ଗୃହ, ସେଠି କୌଣସି ମାନେ ଲେଶ ମାତ୍ର କଣ ନାହିଁ, ବିକାର ନାହିଁ, ତ୍ରୁଟି ନାହିଁ, ଭୁଲ ନାହିଁ, ଅକାର୍ଯ୍ୟ ବାକ୍ୟ, ତ୍ରୁଟିହୀନ ବାକ୍ୟ, ସଠିକ ବାକ୍ୟ। ତେଣୁ ଆମମାନେ କେବଳ ଧର୍ମଶାସ୍ତ୍ରକୁ ନେଇ ବୁଝିଲେ ବୁଝିହେବ, ଯଦି ଅନ୍ୟ ଶାସ୍ତ୍ରକୁ ଆଣିବା ତ ନିଶ୍ଚିତ ଭାବରେ ଆମେ ବିବାଦରେ ଖସିଯିବା। ତେଣୁ ଆମେ ଜୟପୁର ଗଣେ ଯୋଉ ଚେଷ୍ଟା କରୁଛି ବାଇବଲ ଆଧାରିତ, ବାଇବଲ ଭିତ୍ତିକ, ବାଇବଲ ସମର୍ଥିତ ଶିକ୍ଷା ଦେବା ପାଇଁ। ତେଣୁ ଯୋଉଠି ଆପଣ ମାନେ ଜାଣିପାରୁଛନ୍ତି ଏଟା ବାଇବଲ ଆଧାରିତ ନୁହେଁ, ଆମମାନଙ୍କୁ ଯୋଗାଯୋଗ କରିବେ। କିନ୍ତୁ ଆମେ ଜାଣୁ ଯେ ଆମେ ସମ୍ପୂର୍ଣ୍ଣ ବାଇବଲକୁ ବିଶ୍ୱାସ କରୁ ଆଉ ତା ବିନ୍ଦୁ ମାତ୍ରାକୁ ବିଶ୍ୱାସ କରୁ ଆଉ ସେହିପରି ଶିକ୍ଷା ଦେଇଥାଉ। ପ୍ରଭୁ ଆମ ସମସ୍ତଙ୍କୁ এই ଶିକ୍ଷା ଦ୍ୱାରା ଆଶୀର୍ବାଦ କରନ୍ତୁ ଆଉ ଆନନ୍ଦିତ ହେବାକୁ ଦିଅନ୍ତୁ ଯେ ଆମେ ପ୍ରଭୁ ଯୀଶୁଙ୍କ ଦ୍ୱାରା ପରମେଶ୍ୱର ପୁତ୍ର କନ୍ୟା ଅଟୁ। ପ୍ରଭୁ ଆମକୁ ଆଶୀର୍ବାଦ ଦେଇଛନ୍ତି, ପ୍ରଭୁଙ୍କର ଗୌରବ। ନମସ୍କାର। ତାଳି ମାରିଲା ବୋଲେ ବୁଝି ଯାଇଥିବ। ମୁଁ ଭାବୁଛି ପଚାରିବି ଜଣେ ଜଣଙ୍କୁ, ମୁଁ ଗ୍ୟାରେଣ୍ଟି ଆସନ୍ତା ସପ୍ତାହ ସଂକ୍ଷିପ୍ତ ପଚାରିବି, ତାହେଲେ ଶୁଣିଦେ ଏମିତି ଏମିତି ଗଲେ ହବ ନାହିଁ। ମୁଁ ପଚାରିବି ତ ବୁଝିଲ କି ନାହିଁ, ବୋଲେ ଏତେ ପରିଶ୍ରମ କରିଛନ୍ତି। ହଁ, ଯଦି ପରିଶ୍ରମ କରିଛନ୍ତି ଏଇଟା ଜାଣିବାକୁ ପଡିବ। ନା ଧରି ପଚାରିଦେବି, କହିବ ଯେତିକି ଜାଣିছে ସେତିକି କହିବ, ନାଇଁ ଏବେ ଏମିତି ଆଗ୍ରହ। ଆମେ ବିଶେଷ ଜଣେ ଭାଇଙ୍କ ପାଇଁ ପ୍ରାର୍ଥନା କରିବା, ଧନରାଜ ଯେ ୟୁଏସଏ ରେ ରହୁଛନ୍ତି, ତାଙ୍କର ଦେହ ଅସୁସ୍ଥ ଅଛି ଆଉ ସେ ଆମମାନଙ୍କର ସେବା କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରନ୍ତି। ଆଉ ଆମ ମଣ୍ଡଳୀ ପାଇଁ ସେ ପ୍ରାର୍ଥନା କରୁଛନ୍ତି, ତାଙ୍କର ମଣ୍ଡଳୀ କିନ୍ତୁ ବର୍ତ୍ତମାନ ସେ ଅସୁସ୍ଥ ଅଛନ୍ତି। ଆସନ୍ତୁ ଗୋଟେ ମିନିଟ ତାଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରିବା। ଧନରାଜ ତାଙ୍କର ପରିବାର ପାଇଁ ପ୍ରଭୁ ତାଙ୍କ ସୁସ୍ଥତା ଦେବେ, ତାଙ୍କର ମିନିଷ୍ଟ୍ରି ସେବା କାର୍ଯ୍ୟ ପୃଥିବୀରେ ଯେଉଁ ସବୁ ସ୍ଥାନରେ କରୁଛନ୍ତି, ଗୋଟେ ମିନିଟ ତାଙ୍କ ପାଇଁ ପ୍ରାର୍ଥନା କରିବା। ଧନରାଜ, ତାଙ୍କ ନାଁ ଧନରାଜ, ଆସନ୍ତୁ ପ୍ରାର୍ଥନା କରିବା। हालेलुया, जय प्रभु, धन्यवाद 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 प्रभु। आरोग्यकारी प्रभु यीशु तुम्हें तुम नाम सुस्थता अच्छी प्रभु इस समय विशेष कर आम प्रार्थना कर धनराज भाई पाए प्रभु तांको प्रभु यीशु नाम सुस्थता दियो प्रभु, तुम्हारी सत्य वाक्य पठे तांको आरोग्य प्रदान कर, तुम्हारी स्वस्थता तांको संपूर्ण आरोग्य प्रदान कर, मस्तक तलिबा पर्यंत तांको तुम्हें सुस्थता कर प्रभु। से ठिया हेबे, बल पाइबे एवं प्रभु तांकर सेवा कार्य अंशी हेबे, जड़ित हेबे, तुम्हारी सेवा कार्य को प्रभु दायित्व भाव में अधिक करें, अनुग्रह तुम्हें प्रार्थना करुछु प्रभु। समय उत्तम भाई निमंते जो प्रभु
ସର୍ଭିସ କାଳରେ ଅନେକ ବିଷୟ ଥିଲା ଯାହା ତାଙ୍କେ ଇଚ୍ଛା କରୁଥିଲେ ତାଙ୍କର ଯେଉଁ ପ୍ରାପ୍ତ ଟଙ୍କା ପାଇବାର ଥିଲା ଆଉ ତୁମେ ପ୍ରାର୍ଥନା ଶୁଣି ପ୍ରଭୁ କାର୍ଯ୍ୟ କରିଛ ଆବଶ୍ୟକ ବିଷୟ ଯୋଗାଇଛ ଧନ୍ୟବାଦ ଦଉଛୁ ତାଙ୍କୁ ଆହୁରି ତୁମଠାରେ ବିଶ୍ୱାସ ଭରସାରେ ବଞ୍ଚିବା ପାଇଁ ଅନୁଗ୍ରହ କର ଆମେ ପ୍ରାର୍ଥନା କରୁଛୁ କୁମୁରିର ଯେଉଁ ବିବେକ ଭାଇ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି ପ୍ରଭୁ ତାଙ୍କ ପରିବାର ଦୁଃଖିତ ଅବସ୍ଥାରେ ଅଛନ୍ତି ସକାଳ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ବାକ୍ୟ ଦ୍ୱାରା ପ୍ରଭୁ ତୁମେ ଶାନ୍ତି ଏବଂ ସାନ୍ତ୍ୱନା ପ୍ରଦାନ କର ଜେନିଫାର ପେଟ ବଥା ହଉଛି ଯୀଶୁ ନାମରେ ସୁସ୍ଥତା ଦିଅ ବଡରାମ ଭାଇ ଯିଏ ବର୍ଷେ ହେଲା ସେ ଅସୁସ୍ଥ ଶଯ୍ୟାଶାୟୀ ତାଙ୍କୁ ମଧ୍ୟ ତୁମ ନାମରେ ଯୀଶୁ ନାମରେ ଆରୋଗ୍ୟକାରୀ ଯୀଶୁ ନାମରେ ସମ୍ପୂର୍ଣ୍ଣ ଆରୋଗ୍ୟ ପ୍ରଦାନ କର ସୁସ୍ଥତା ଦିଅ ସାନାୟା ସୃଷ୍ଟି ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ ଜ୍ୱର ହଉଛି ତାଙ୍କୁ ମଧ୍ୟ ଯୀଶୁ ନାମରେ ସୁସ୍ଥ ଦିଅ ମନୋଜ ଭାଇଙ୍କ ମା ମଧ୍ୟ ଅସୁସ୍ଥ ଅଛନ୍ତି ତାଙ୍କୁ ମଧ୍ୟ ଯୀଶୁ ନାମରେ ସୁସ୍ଥତା ଦିଅ ନୀର ଭାଇଙ୍କ ମା ମେଡିକାଲରେ ଅଛନ୍ତି ଅସୁସ୍ଥ ତାଙ୍କୁ ମଧ୍ୟ ଆରୋଗ୍ୟ ପ୍ରଦାନ କର ଆଉ ବାସନ୍ତୀ ମଲ୍ଲିକ ମଧ୍ୟ ଉପାସନାରେ ଆଉ ପ୍ରଭୁ ଆନନ୍ଦ ଦେଇଛ ବାକ୍ୟରେ ଆନନ୍ଦ ଦେଇଛ ସହାୟିକାରେ ଆନନ୍ଦ ଦେଇଛ ଆଉ ବାକ୍ୟ ଗୀତ ଦ୍ୱାରା ପ୍ରଭୁ ତୁମେ ତାଙ୍କୁ ଅଧିକ ତୁମରି ଗୌରବ ପ୍ରଶଂସା କରି ବଞ୍ଚିରେ ତୁମେ ତାଙ୍କୁ ଶିଖାଉଛ ଧନ୍ୟବାଦ ଦଉଛୁ ପ୍ରଭୁ ଆମେ ଯେଉଁ ବାକ୍ୟ ଶୁଣୁଛୁ ଏଇ ଦିନ ମାନଙ୍କରେ ଆଉ ଆମର ବାକ୍ୟର ସତ୍ୟତାରେ ରହିବ ସନ୍ଦେହରୁ ମୁକ୍ତ ହେବୁ ଆମମାନଙ୍କର ବିଶ୍ୱାସକୁ ପ୍ରତିରକ୍ଷା କରିବୁ ବାକ୍ୟ ଦ୍ୱାରା ବିଶ୍ୱାସରେ ବଞ୍ଚିବୁ ଆଉ ଏଇ ମଧ୍ୟରେ କିଛି ତ୍ରୁଟି ନ ରହୁ ବାଦ ବିବାଦ ନ ରହୁ ତର୍କ ବିତର୍କ ନ ରହୁ କେବଳ ଆମେ ନୁହଁ ଅନେକ ପ୍ରଭୁ ଶୁଣୁଛନ୍ତି ବାକ୍ୟ ଆଉ ସେମାନଙ୍କୁ ମଧ୍ୟ ସତ୍ୟତା ଦେଖିବା ପାଇଁ ସାହାଯ୍ୟ କର ଆଉ ଆଜି ଠାରୁ 24 ତାରିଖ ପର୍ଯ୍ୟନ୍ତ ଯେଉଁ ମିଟିଂ ଅଛି ଆଉ ସେ ମିଟିଂରେ ମଧ୍ୟ ଆଶୀର୍ବାଦ ଅନୁଗ୍ରହ କର ଯେଉଁ ବକ୍ତା ମାନେ ଆସୁଛନ୍ତି ସେମାନେ ସତ୍ୟ ବାକ୍ୟ କହିବେ ଆଉ ତାଙ୍କର ବାକ୍ୟ ଶୁଣି ଅନେକ ହଜାର ଟଙ୍କା ମାନେ ମନ ପରିବର୍ତ୍ତନ କରିବେ ଏଇ ଦୟାକର ଯାହା ଆବଶ୍ୟକ ଅଛି ସେ ମିଟିଂ ପାଇଁ ଯୀଶୁଙ୍କ ନାମରେ ଯୋଗାଅ ଗୀତ ବାଦ୍ୟ ଯନ୍ତ୍ର ସବୁଥିରେ ପ୍ରଭୁ ତୁମେ ଆଶୀର୍ବାଦ କର ଆଉ ପ୍ରାର୍ଥନା କରୁଛୁ ଏଇ ଟାଇମରେ ମଧ୍ୟ ଯୋଉ ମିଟିଂ ଅଛି 25 ସେମାନଙ୍କୁ ମଧ୍ୟ ଦେବା ପାଇଁ ସାହାଯ୍ୟ କର ଯେଉଁମାନେ ଦାନ ଦଶମାଂଶ ଦେଇଛନ୍ତି ସେମାନଙ୍କୁ ସେମାନଙ୍କର ପରିବାରକୁ ପ୍ରଚୁର ଭାବେ ଆଶୀର୍ବାଦ କର ଯେଉଁମାନେ ସ୍ଥାନରେ ବସିଛନ୍ତି ଯେଉଁମାନେ ଶାରୀରିକ ଅସୁସ୍ଥ ଅନୁଭବ କରିଛନ୍ତି ସୁସ୍ଥତା ଦିଅ ପ୍ରତ୍ୟେକ ପରିବାରରେ ଶାନ୍ତି ଦିଅ ଆଉ ଯେଉଁମାନେ ଅଭାବରେ ମଧ୍ୟ ଅଛନ୍ତି ସେମାନେ ଅଭାବ ମୋଚନ କର ଆଉ ସମସ୍ତଙ୍କୁ ଏଇ ଦିନ ମାନଙ୍କରେ ଅଧିକତର ତୁମରି ବାକ୍ୟରେ ବଞ୍ଚିବେ ବିଶ୍ୱାସରେ ବଞ୍ଚିବେ ସୌଭାଗ୍ୟତାରେ ବଞ୍ଚିବେ ଆଉ ତୁମ ନାମକୁ ଉଚ୍ଚ ରଖିବେ ଅନୁଗ୍ରହ କର ଧନ୍ୟବାଦ ଦେଲୁ ସକଳ ପ୍ରାର୍ଥନା ଶୁଣିଛ ଯୀଶୁଙ୍କ ପ୍ରିୟ ନାମରେ ମାଗିଲୁ ଆମେ ଏତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନୂର ପିତା ଈଶ୍ୱରଙ୍କ ପ୍ରେମ ପବିତ୍ର ଆତ୍ମାଙ୍କର ସହଭାଗିତା ଆଜି ବି ତାଙ୍କର ଆଗମନ ପର୍ଯ୍ୟନ୍ତ ବସିଥିବା ଭାଇ ଭଉଣୀ ମଣ୍ଡଳୀ କବେ ସଦା ସର୍ବଦା ଆମେନ୍ Free audio post production.